ମଦ୍ୟପାନ କରି ଆପଣ ଗାଡ଼ି ଚଢ଼େଇଦେଲେ ଲୋକମାନଙ୍କୁ। ବାସ୍ତବ ଘଟଣା ଗୋଟିଏ, ପ୍ରଚାର ହେଲା ଆଉ ଗୋଟେ ପ୍ରକାର। ଆପଣ ବିଜେପିକୁ ଲଢ଼ୁଛନ୍ତି କିନ୍ତୁ ଦଳ ଆପଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ, ଯେହେତୁ ଇଏ ଘଟଣା ପବ୍ଲିକକୁ ଏଭଳି ମିଡ଼ିଆ ଦ୍ୱାରା ଯାଉଛି, ତେଣୁ ଦଳର ନିଷ୍ପତ୍ତି ବାଧ୍ୟ ହୋଇକି ମୋ ବିରୁଦ୍ଧରେ ଯାଉଛି। ଆପଣ ନିଲମ୍ବିତ ହୋଇକି ମଧ୍ୟ ଆପଣ ଇଲେକ୍ସନରେ କେମିତି ଦଳ ପାଇଁ କାମ କରୁଥିଲେ? ନିଲମ୍ବିତ କରୁ କି ବହିଷ୍କାର କରୁ, କିନ୍ତୁ ମୁଁ ତ ଶଙ୍ଖ ଚିହ୍ନରେ ଜିତିଛି। ପୃଥ୍ୱୀରାଜ ହରିଚନ୍ଦନ ଗୋଟେ ମିଡ଼ିଆରେ ଷ୍ଟେଟମେଣ୍ଟ ଦେଇଛନ୍ତି କି ଆପଣ ଜଣେ ପାଗଳ। ସିଏ ପାଗଳ, ସିଏ ମୋତେ କହୁଛନ୍ତି ପାଗଳ ବୋଲି। ପ୍ରଶାନ୍ତ ଜଗଦେବ ବାହୁବଳୀ ବିଧାୟକ, ପିଲାବେଳୁ ମୋ କ୍ୟାରେକ୍ଟରଟା ଟିକେ ଆଗ୍ରେସିଭ କ୍ୟାରେକ୍ଟର ଏବଂ ଡେୟାର ଡେଭିଲ କ୍ୟାରେକ୍ଟର ମାଇଣ୍ଡ ଟିକେ ମୋର। ନମସ୍କାର, ଜବାବ ସୱାଲକୁ ସ୍ୱାଗତ କରୁଛି, ମୁଁ ସନ୍ଦୀପ ମିଶ୍ର। ଆଜି ଆମ ସହିତ ଅଛନ୍ତି ଚିଲିକା ବିଧାୟକ ଶ୍ରୀ ପ୍ରଶାନ୍ତ ଜଗଦେବ, ଆପଣଙ୍କୁ ଜବାବ ସୱାଲକୁ ସ୍ୱାଗତ। ଆଜ୍ଞା ନମସ୍କାର। ଆପଣ ମେ 12ରେ ଗୋଟେ ଏମିତି ଘଟଣା ଘଟିଲା ଯାହାକୁ ନେଇକି ଆପଣଙ୍କୁ ଜେଲ୍ ବି ଯିବାକୁ ପଡ଼ିଲା, ଆପଣଙ୍କ ବିରୁଦ୍ଧରେ ଅଭିଯୋଗ ହେଲା ଆପଣ ମଦ୍ୟପାନ କରି ଆପଣ ଗାଡ଼ି ଚଢ଼େଇଦେଲେ ଲୋକମାନଙ୍କୁ, ଆପଣ ଏଭଳିଆ ଗୋଟେ ଘଟଣା କାହିଁକି ଘଟିଲା ସେଦିନ? ବାସ୍ତବରେ ଏଇ ଯେଉଁ ପ୍ରଚାର ହେଲା ଯେ ବିଧାୟକ ଗାଡ଼ି ଚଢ଼େଇଦେଲେ ଲୋକଙ୍କ ଉପରେ, ଏଇଟା ଗୋଟେ ଭୁଲ ମେସେଜ ମିଡ଼ିଆ ବନ୍ଧୁମାନେ ଏଇଟା ଗୋଟେ ପ୍ରଘଟ କଲେ। ବାସ୍ତବ ଘଟଣା ଗୋଟିଏ, ପ୍ରଚାର ହେଲା ଆଉ ଗୋଟେ ପ୍ରକାର। କ'ଣ ଥିଲା ଘଟଣା? ସେଦିନ ମାର୍ଚ୍ଚ 12 ତାରିଖ ଏବଂ ପଞ୍ଚାୟତ ସମିତିର ଇଲେକ୍ସନ୍ ଥିଲା। ସକାଳୁ ସକାଳୁ ମୁଁ ଉଠି ସମିତି ମେମ୍ବରମାନଙ୍କୁ ସମସ୍ତଙ୍କୁ ନେଇ ମନ୍ଦିରକୁ ଯାଇଥିଲୁ ଏବଂ ମନ୍ଦିରରେ ଚଣ୍ଡେଶ୍ୱରଠାରେ ପ୍ରଭୁଙ୍କୁ ଦର୍ଶନ କରି ଆମେ ଆସିଥିଲୁ ବାଣପୁରକୁ। ଏବଂ ବାଣପୁରରେ ସେମାନେ ଯେହେତୁ ଇଲେକ୍ସନ୍ ଥିଲା, ସମିତି ମେମ୍ବରମାନେ ଯିବେ ସେମାନେ ଆଗରେ ଗୋଟେ ଗାଡ଼ିରେ ଯାଇକି ପହଞ୍ଚିଥିଲେ, ମୁଁ ପଛରେ ଜଷ୍ଟ ବ୍ଲକ ପାଖକୁ ଯିବା ସମୟରେ ହଠାତ୍ ବିଜେପି ପତାକା ଲଗେଇଥିବା ବଡ଼ ବଡ଼ ଠେଙ୍ଗାରେ ପତାକା ଲାଗିଥାଏ ଏବଂ ବହୁ ବିଜେପି କର୍ମୀ ଭାଇମାନେ ରାସ୍ତା ଉପରେ ରାସ୍ତାକୁ ଅଟକେଇକି ଠିଆ ହୋଇଥିଲେ। ମୁଁ ହଠାତ୍ ଯେତେବେଳେ ଯାଇକି ଗାଡ଼ି ପହଞ୍ଚିଛି ଏବଂ ସେମାନେ ମୋ ଗାଡ଼ି ଆଗରେ ଅଟକେଇଲେ ଏବଂ ଗାଡ଼ିକୁ ଘେରିଗଲେ। ଘେରିଯାଇ ଚାରିପଟୁ ପ୍ରଥମେ ଗାଡ଼ିର ସାଇଡ଼କୁ ବାଡ଼େଇଲେ। ଆପଣ କ'ଣ ମଦ୍ୟପାନ କରିଥିଲେ ସେ ସମୟରେ? ମୁଁ ମନ୍ଦିରରୁ ଆସୁଛି ସେତେବେଳେ, ଶିବ ମନ୍ଦିରରୁ ସକାଳ 8ଟା 9ଟା ବେଳେ ଦର୍ଶନ କରିଛି ଏବଂ ମନ୍ଦିରରେ ଆମେ ପ୍ରସାଦ ପାଇକିରି ଚୁଡ଼ା କଦଳୀ ଚକଟା ଖାଇକିରି ଆମେ ଜଷ୍ଟ ଫେରିଛୁ। ମଦ୍ୟପାନର ଗୋଟେ ସମୟ ଥାଏ, ସୀମା ଥାଏ, କିନ୍ତୁ ସକାଳ 8ଟା ବେଳେ ପଞ୍ଚାୟତ ସମିତି ଇଲେକ୍ସନ୍, ମୁଁ ସମସ୍ତ ସମିତି ମେମ୍ବର ଚିଲିକା ବ୍ଲକ ବାଣପୁର ବ୍ଲକର ସମିତି ମେମ୍ବରକୁ ନେଇକି ଯାଇକି ମନ୍ଦିରରୁ ଆସିଛି। ଏଇଟା ଗୋଟେ ମିଥ୍ୟା ପ୍ରଚାର କଲେ, କିନ୍ତୁ ବାସ୍ତବରେ ସେଦିନ ବିଜେପିର ଭାଇମାନେ ମଦ୍ୟପାନ କରି ଏବଂ ରାତିରେ ପୂର୍ବ ରାତିରୁ ସେମାନେ ପ୍ଲାନିଂ ଥିଲା ଆକ୍ରମଣ କରିବେ, ବିଧାୟକ ଆସିଲେ ଏବଂ ତାଙ୍କୁ ଆକ୍ରମଣ କରିବେ ଏବଂ ତାଙ୍କ ଭିତରେ ମଧ୍ୟ ଦ୍ୱନ୍ଦ୍ୱ ଥିଲା। ଦ୍ୱନ୍ଦ୍ୱ କ'ଣ ଥିଲା ନା, ତାଙ୍କର ଭାରତୀୟ ଜନତା ପାର୍ଟି ଭିତରୁ 2 ଜଣ ଚେୟାରମ୍ୟାନ୍ ପ୍ରାର୍ଥୀ ହେବାର ଥିଲେ, ତେଣୁ ତାଙ୍କ ଭିତରେ ଦ୍ୱନ୍ଦ୍ୱ ଯୋଗୁଁ ସେମାନେ ଭାବୁଥିଲେ ଯେ ଆମେ ସମର୍ଥନ ଦେବୁ କିମ୍ବା ଆମେ ସମର୍ଥନ ନେବୁ। ଏଇ କାରଣ ଯୋଗୁଁ ସେମାନେ ପ୍ଲାନିଂ କରିଥିଲେ ଯେ ବିଧାୟକ ନେଇକି ଆସିଲେ ଆମେ ତାଙ୍କୁ ଆକ୍ରମଣ କରିବୁ। ସେମାନେ ଆଗରୁ ଯେଉଁ ଭିଡ଼ିଓ ଆସିଲା, ଯେଉଁଗୁଡ଼ା ସବୁ ଆମେ ଦେଖିଲୁ, କି ସେଥିରେ ଦେଖା ହେଲା କି ଆପଣ ଗାଡ଼ି ଚଲାଉଛନ୍ତି ଆଉ ଆପଣ ଚଢ଼େଇ ଦେଉଛନ୍ତି ଲୋକଙ୍କୁ ଗାଡ଼ି, ଆପଣ କ'ଣ ସେତେବେଳେ ଗାଡ଼ି ଉପରେ କଣ୍ଟ୍ରୋଲ ନଥିଲା ନା ରାଗରେ ଚଢ଼େଇଦେଲେ ନା କ'ଣ ଘଟଣା ଘଟିଲା ସେଦିନ? ବାସ୍ତବରେ ମୋର ସମିତି ମେମ୍ବରମାନେ ଯେହେତୁ ଆସିଥିଲେ, ବହୁତ ମେମ୍ବର ଥିଲା, 5ଟା ଗାଡ଼ି ଆମର ଆବଶ୍ୟକତା ଥିଲା। 2 ଜଣ ଡ୍ରାଇଭର ଚଲାଉଥିଲେ, 2 ଜଣ ଆମ ରିଲେସନ୍ ପିଲା ଚଲାଉଥିଲେ, ଆଉ ଗୋଟେ ଗାଡ଼ିର ଆବଶ୍ୟକତା ପଡ଼ିବାରୁ ମୁଁ ନିଜେ ଡ୍ରାଇଭିଂ କରେଇଥିଲି ଏବଂ ବାସ୍ତବ ଆପଣଙ୍କ ଡ୍ରାଇଭର ଅଲଗା ଗାଡ଼ି ଚଲାଉ ଅଲଗା ଗାଡ଼ି ଚଲାଉଥିଲା ଏବଂ ମୁଁ ଡ୍ରାଇଭିଂ କରିକି ଯାଇଥିଲି। ମୁଁ ସଦାବେଳେ ବି ଡ୍ରାଇଭିଂ କରେ। ଆପଣଙ୍କ ଗାଡ଼ିରେ ଆଉ କିଏ ନଥିଲେ? ଆପଣ ଖାଲି ମୋ ପାଖରେ ଗୋଟେ PSO ବସିଥିଲେ ଫ୍ରଣ୍ଟ ସାଇଡ଼୍ରେ, ମୁଁ ବସିଥିଲି। ଗୋଟେ ଇଲେକ୍ସନ୍ ସମୟ ଏଭଳିଆ ଗୋଟେ ଯେତେବେଳେ ବାତାବରଣ ଟିକେ ଭୋଲାଟାଇଲ୍ ଅଛି, ଟିକେ ଘଟଣା ଘଟିବାର ଆପଣ କିଛି ଆଶଙ୍କା ନଥିଲା? ସେମିତି ଆଶଙ୍କା ମୋ ପାଖରେ କିଛି ନଥିଲା ଘଟଣା, କିମ୍ବା କେବେ ବି ସେମିତି ଘଟଣା ଆପଣ ଅନୁଭବ କରିଥିବେ ଯେ ବିଗତ 3 ବର୍ଷ ଭିତରେ ସେମିତି ଘଟଣା ମୋର କେବେ ଘଟିନି। ଆପଣ ଟିକେ ଓଭର କନଫିଡେଣ୍ଟ ଥିଲେ କି ମୋର ପ୍ରଶାନ୍ତ ଜଗଦେବକୁ କିଏ ହାତ ମାରିବ ଏଭଳିଆ ଘଟଣା ଥିଲା? ଆପଣଙ୍କୁ ଲୋକ ଡରନ୍ତି, ଆପଣଙ୍କୁ ବାହୁବଳୀ ବିଧାୟକ ବୋଲି କୁହାଯାଏ? ନାହିଁ, ବାସ୍ତବରେ ଲୋକ ଡରନ୍ତିନି, ଲୋକ ମୋତେ ଭଲ ପାଆନ୍ତି ଏବଂ ସେ ବିରୋଧୀ ଦଳ ହେଉ କିମ୍ବା ନିଜ ଦଳର ଲୋକ ହେଉ କି ସାଧାରଣ ଲୋକ ହେଉ କି ବୁଦ୍ଧିଜୀବୀ ଲୋକ ହେଉ,
ସେମାନଙ୍କ ସହିତ ମୋର ଯେଉଁ ସମ୍ପର୍କ, ସେ ସମ୍ପର୍କ ବଳରେ ମୋର ଏତେ ସମ୍ପର୍କ ଥାଏ ଏବଂ ମୁଁ ଜଣେ ଆଧ୍ୟାତ୍ମିକ ପ୍ରେମୀ ଲୋକ, ଈଶ୍ୱର ବିଶ୍ୱାସୀ ଲୋକ, ତେଣୁ ଈଶ୍ୱରଙ୍କ ଉପରେ ମୋର ଏତେ ବିଶ୍ୱାସ ଥାଏ ଯେ ମୁଁ ସେମିତି କିଛି ଭୁଲ କାର୍ଯ୍ୟ କରୁନି, ତେଣୁକରି ମୋର କୌଣସି ଅଘଟଣ ଘଟିବ ନାହିଁ। ଏ ବିଶ୍ୱାସକୁ ନେଇ ମୁଁ ସଦାବେଳେ ରାତିରେ ହେଉ ଦିନରେ ହେଉ ନିର୍ବାଚନ ମଣ୍ଡଳୀ ଭିତରେ ନିର୍ଭୟରେ ମୁଁ ଯାତାୟତ କରନ୍ତି। କିନ୍ତୁ କିଛି ଏଇ ଯେଉଁ ପପୁଲାରିଟି, ମୋର ଯେଉଁ ଲୋକମାନଙ୍କ ସମ୍ପର୍କ, ଲୋକମାନଙ୍କ ସହିତ ମିଶିବା, ଲୋକମାନଙ୍କ ପାଖରେ ବସିବା, ରାସ୍ତାରେ ଘାଟରେ ବାଟରେ ଯେଉଁଠି ଦେଖିଲେ ଲୋକ ସାଙ୍ଗେ ମିଶିଯାଏ, ଏବଂ ଯେଉଁଥିପାଇଁ ଭାରତୀୟ ଜନତା ପାର୍ଟିର ବହୁତ ଜେଲସି, ସେମାନେ ବହୁ ପ୍ରକାର ଷଡ଼ଯନ୍ତ୍ର କରିଛନ୍ତି। ଏଇଟା ନୁହେଁ, ଆପଣ ଜାଣିଥିବେ ସେପ୍ଟେମ୍ବର ମାସ 2021ରେ ମଧ୍ୟ ବିଜେପି ଭାରତୀୟ ଜନତା ପାର୍ଟି ତାର ସଭାପତି ମୁଁ ଜାବଡ଼ା ମାଲି, ସିଏ ବି ସେଇଭଳିଆ ମିଡ଼ିଆ ଦେଖେଇଲା। ବାସ୍ତବରେ ସିଏ ଯିଏ ତାଙ୍କ ସଭାପତି ବନ୍ଧୁକ ଧରିକି ଯାଇଥିଲେ ପକେଟରେ, ଏବଂ ବନ୍ଧୁକ ମଧ୍ୟ ମୁଁ ଦେଖିଥିଲି, ପୋଲିସ ଦେଖିଥିଲା, ଏବଂ ସିଏ ଯାଇକି ମୁଁ ଭତ୍ତା ବାଣ୍ଟିବାକୁ ଯାଇଥିଲି ମୁଁ NSC ଅଫିସକୁ, ଏବଂ ତା ସହିତ ମଧ୍ୟ ଘର ବାଣ୍ଟିବା ପାଇଁ ଯାଇଥିଲି। ସିଏ କହିଲେ ବିଧାୟକ ଘର ବାଣ୍ଟିପାରିବେ ନାହିଁ କି ଇଏ କରିବେନି, ଗେଟ୍ରେ ଆଗରେ ବନ୍ଧୁକ ଧରି 20-25 ଜଣ ଲୋକ ଗାଳିଗୁଲଜ କରୁଥିଲେ, ଏବଂ ଯେତେବେଳେ ଆମେ ଗାଡ଼ିରୁ ଓହ୍ଲାଇଲୁ ତାଙ୍କ ଭିତରେ ବଚସା ହେଲା, ତାଙ୍କ ଗାଳିଗୁଲଜକୁ ଟିଭି ଦେଖାଇଲାନି, ତାଙ୍କ ବନ୍ଧୁକକୁ ଟିଭି ଦେଖାଇଲାନି, କିନ୍ତୁ ମୁଁ ହାତ ଉଠାଇଥିଲି, ହାତର ଉଠାଇକି କଥାବାର୍ତ୍ତା କରୁଥିଲି, ସେଇଟାକୁ ଦେଖାଇକି କ'ଣ କହିଲେ ନା ବିଧାୟକ ମାରିଲେ। ଆପଣ ସତରେ ମାରିନଥିଲେ? ମୁଁ ମାରି ନାହିଁ, ଏବଂ ଆପଣ ସେ ଟିଭିରୁ ବି ଦେଖିଲେ ଜାଣିବେ ମୁଁ ହାତଟା ଏମିତି ଜଷ୍ଟ ଉଠାଇକି କଥାବାର୍ତ୍ତା ହେଉଥିଲି, କିନ୍ତୁ ତାକୁ ପୁଣି ଆସି ମିଛରେ ମୋ ନାଁରେ କେସ୍ ଦେଇ ଥାନା ପାଖରେ ଘେରଉ କରି ପୋଲିସ ପାଖରେ ଇଏ କରି, ପୋଲିସ ଯଦି ଦେଖିଲା ତାଙ୍କ ପାଖରେ ବନ୍ଧୁକ ଅଛି, ପୋଲିସ ତାଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ନାହିଁ? ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ କରିନାହିଁ, ଏବଂ ମୁଁ ମଧ୍ୟ ତା ବହୁ ପୂର୍ବରୁ ପୋଲିସକୁ ଜଣାଇଥିଲି ଯେ ସାର୍ ଏମାନେ ଆସିକି ମୋତେ ଏମିତି ଅଟକାଉଛନ୍ତି, ଆପଣ ଦୟାକରି ସେମାନଙ୍କୁ ସେଠୁ କାଢ଼ନ୍ତୁ। ପୋଲିସ କିନ୍ତୁ ଯାଇଥିଲା ସତ, କିନ୍ତୁ କାଢ଼ିନଥିଲା, ସେ ଗେଟ୍ ପାଖରେ ଥିଲେ ଏବଂ ପୋଲିସ ସେଇଠି ଠିଆ ହୋଇଥିଲା, ପୋଲିସ ପ୍ରେଜେଣ୍ଟରେ ଏସବୁ ଘଟଣା ଘଟିଲା, ଏବଂ ପୋଲିସକୁ ମଧ୍ୟ ମୁଁ ନିଜେ ଜଣାଇଛି, ଏବଂ NSCର ଏକ୍ଜିକ୍ୟୁଟିଭ ଅଫିସର ମଧ୍ୟ ନିଜେ ଜଣାଇଛନ୍ତି ଯେ ସାର୍ ଏମିତି ଆସିକି କିଛି ଅସାମାଜିକ ଯୁବକମାନେ ଗଣ୍ଡଗୋଳ କରୁଛନ୍ତି, ଏଠି ବିଧାୟକଙ୍କୁ ପୁରେଇ ଦେବେନି ବୋଲି କହୁଛନ୍ତି। ସେଥିପାଇଁ ଏକ୍ଜିକ୍ୟୁଟିଭ ଅଫିସର ମହାଶୟା ଫୋନ୍ କରିଥିଲେ ପୋଲିସକୁ, ପୋଲିସ ଯାଇଥିଲା ସେଠି, ଏବଂ ସେ ଖବର ମୁଁ ପାଇଲା ମଧ୍ୟ ମୁଁ ମଧ୍ୟ IIC SD ସେପ୍ଟେମ୍ବର 21ରେ ଏଇଭଳିଆ ଗୋଟେ ଘଟଣା 2021ରେ ଘଟିଲା ପରେ ଆପଣ ନିର୍ବାଚନ ହେଲା, ପଞ୍ଚାୟତ ନିର୍ବାଚନ ହେଲା ଆପଣଙ୍କ ଏରିଆରେ ସାରା ଓଡ଼ିଶାରେ, ଆପଣ ସେତେବେଳେ ଆପଣ ଭାବିଲେଣି ପୁଣି BJP ଏମିତି କରିପାରେ, ବା ଆପଣଙ୍କର ଯେଉଁଭଳିଆ ଗୋଟେ ଗୋଟେ ଇମେଜ୍ ହେଉଛି, ଗୋଟେ ଛବି କି ଆପଣ ଏଇଭଳିଆ ଗଣ୍ଡଗୋଳ କରନ୍ତି, ଆପଣ ମାରଧର କରନ୍ତି, ଆପଣ ଭାଇଲେନ୍ସ କରନ୍ତି, ଆପଣ ନାଁରେ ସବୁବେଳେ ଏଇଭଳିଆ ମିଡ଼ିଆରେ ପ୍ରଚାର ହେଉଛି, ଆପଣ ତ କେବେ ମିଡ଼ିଆ ସାମ୍ନାରେ ଆଗରୁ ଆସି ଏଭଳିଆ କେବେ କ୍ଲାରିଫିକେସନ୍ ଦେଇନାହାନ୍ତି, କିନ୍ତୁ ଆପଣ March 12 ଘଟଣାକୁ ଆପଣ ପୁରା ଏମିତି ଘଟଣା ହେଲା କାରଣ ଆପଣଙ୍କ ଗାଡ଼ି ଆପଣ ଚଢ଼ଉଛନ୍ତି, ଏଇଟା ହିଁ ଗଲା ବାର୍ତ୍ତା। ବାସ୍ତବରେ ଆପଣ 2-3 ଘଟଣା ମୋତେ କହିଲେ, କିନ୍ତୁ ବାସ୍ତବରେ ମୁଁ କେବେ ମୋ ପ୍ରଥମରୁ କେବେ କେଉଁଠି ମୁଁ ଝଗଡ଼ା କରୁନି। ଯେତେବେଳେ ଅନ୍ୟାୟ ଅନୀତି ହେଇଛି, ଯେତେବେଳେ ତାକୁ ମୁଁ ପ୍ରତିବାଦ କରିଛି, ସେ ଯେତେ ଘଟଣା ଆପଣ ଦେଖିବେ, ଯଦି ମନମୁଣ୍ଡାରେ ହୁଏ ଆମେ 5 ପ୍ରୋଗ୍ରାମ କରିକରି ଆସିଲୁ, BJP ବାଲା ହଠାତ୍ ଗାଡ଼ି ସ୍ପିଡ୍ ଅଛି ତା ଆଗକୁ ଚାଲି ଆସିକି କଳା ପତାକା ଦେଖି ଠେଙ୍ଗାରେ ଗାଡ଼ିକୁ ବାଡ଼େଇଲେ, ଏବଂ ସେଠି ଆମେ ରହିଲୁ, ଗାଡ଼ି ରଖିଲୁ, ସେମାନେ ଯେତେବେଳେ ଆମକୁ ବାଡ଼େଇଲେ, ପ୍ରଥମେ ବାଡ଼େଇଲେ ସେମାନେ, ଏବଂ ଆମ ଜୀବନ ରକ୍ଷା କରିବା ପାଇଁ ଆମେ ତାଙ୍କୁ ପ୍ରତିବାଦ କଲୁ, ସେଇଟାକୁ ଗୋଟେ ପିକ୍ଚର ଦେଖାଗଲା, ଆଉ ଦେଖାଗଲାନି, ତାକୁ ଗୋଟେ ଆମ ନାଁରେ ପ୍ରଚାର କରାଗଲା। ଏଇଠି ବାଣପୁରରେ ଆପଣ ଦେଖିବେ, ଏଠି ଗୋଟେ ଘଟଣା ସେମିତି, ସେମାନେ ଆସିକିରି ଆମ ଆଗରେ, ଭାରତୀୟ ଜନତା ପାର୍ଟି ପାଇଁ କିଛି ଅସୁବିଧା ନାହିଁ, ସିଏ ତାଙ୍କର ଆନ୍ଦୋଳନ କରନ୍ତୁ, କିନ୍ତୁ ବିଧାୟକ ଯେଉଁଦିନ ଯିବେ ସେଦିନ ଆସିକି ଗେଟ୍ ଆଗରେ ବିଧାୟକକୁ ପୁରେଇ ଦେବୁନି, କଣ୍ଟାବାଡ଼ରେ ଲୁଗା ପକେଇଲା ଭଳି କରି କରିବା, ଏଇଟା ଗୋଟେ କିଛି ଯଥାର୍ଥ ନୁହେଁ। ସେମାନେ ଯଦି କିଛି ଅନ୍ୟାୟ ଅନୀତି କିମ୍ବା କିଛି ଅସୁବିଧା ହେଉଛି କିମ୍ବା ଅନିୟମତା ହେଉଛି, ସେ ତାଙ୍କୁ ଆନ୍ଦୋଳନ କରିପାରିବେ, ତାଙ୍କ ପାଇଁ ସମୟ ଅଛି, ଯିଏ ଆନ୍ଦୋଳନ କରିବ ଆପଣଙ୍କୁ ବିରୋଧ କରିବେ, ଆପଣ ତାକୁ ବାଡ଼େଇବେ? ବିରୋଧ ଆମେ ବାଡ଼େଇବୁନୁ, ସିଏ ଆଗେ ଆସିକି ବାଡ଼ଉଛନ୍ତି, ଗହଳି କରୁଛନ୍ତି, ସବୁ ଆରମ୍ଭ କରୁଛନ୍ତି। ଯେତେଟା ଘଟଣା ଆପଣ ଦେଖିବେ, ଯଦି ଆପଣ ପୁରା ମୂଳକୁ ଯିବେ, ସେଥିରେ ମୋର 1% ନାହିଁ, ଏଇଟା ଗୋଟେ ଷଡ଼ଯନ୍ତ୍ର ମୋ ନାଁ ଉପରେ ଚାଲିଛି, ଏବଂ ତାକୁ ବାହୁବଳି ଆଖିଆ ଦିଆଯାଉଛି,
କିନ୍ତୁ ଓଡ଼ିଶାରେ ଆଉ କେଉଁ ବିଧାୟକଙ୍କୁ ବାହୁବଳୀ ବିଧାୟକ କୁହାଯାଉନି, ପ୍ରଶାନ୍ତ ଜଗଦେବ ବାହୁବଳୀ ବିଧାୟକ? ଆଜ୍ଞା, ଏଇ ସେଇ ଗୋଟିକ ହେଲା, ମୁଁ ଟିକେ ଅନ୍ୟାୟକୁ ପ୍ରତିବାଦ କରେ। ମୁଁ ପିଲାବେଳୁ ଛାତ୍ର ଜୀବନରୁ ସ୍କୁଲରେ ମୁଁ ମନିଟର ଥିଲି, ପରବର୍ତ୍ତୀ ପର୍ଯ୍ୟାୟରେ କଲେଜରେ କଲଚୁରାଲ ସେକ୍ରେଟେରୀ ପ୍ରେସିଡେଣ୍ଟ 2-3 ଥର ହେଇଛି, ଏବଂ ଇଞ୍ଜିନିୟରିଂ ସ୍କୁଲରେ ମଧ୍ୟ ମୁଁ ପ୍ରେସିଡେଣ୍ଟ ହେଇଛି, ଏବଂ ମୁଁ ଛାତ୍ର ନେତା ଜଣେ ଷ୍ଟୁଡେଣ୍ଟ ଲିଡର, ତା'ର ସେ ଲଢ଼େଇ କରିକି ଆସିଛି। ମୁଁ ଲଢ଼େଇ କରିକି ମୋ ଛାତ୍ର ଜୀବନରୁ ଆସିଛି। ଯେଉଁଠି ଅନ୍ୟାୟ ଦେଖିଛି, ଆପଣ ଜାଣିଥିବେ ଏଇଠି 3 ନମ୍ବର କ୍ୱାର୍ଟର ଆଗରେ ସେମିତି ଗୋଟେ ଝୁମ୍ପୁଡ଼ି ଘର କରିକି ଢାବା କରିକି ମଦ ବିକିବାକୁ ଚାହୁଁଥିଲି, ମୁଁ ସେତେବେଳେ ପ୍ରତିବାଦ କଲି। ତ ସେ ଭିଡ଼ିଓ ଆସିଲା, ଆପଣ ଦଳର ନେତାଙ୍କୁ ବି ଗାଳି କରୁଛନ୍ତି? କେବେ ଦଳର ନେତା ନୁହଁ, ସେମାନେ ଆସିକି କହିଲେ ଯେ ଦଳର ନେତା ଆମକୁ କହିଛନ୍ତି ଏଇଠି ଝୁମ୍ପୁଡ଼ି କରିବାକୁ। ମୁଁ ସେଇଟା କହିଲି, ଦଳର ନେତା କେବେ କଥା କହିନଥିବେ, ତ ଏଇ କଥାଟା ମୁଁ କହିଥିଲି। ତାକୁ ଟିଭିରେ ଅନ୍ୟ ପ୍ରକାର ଗୋଟେ କଲର୍ ଦେଇକି ସଦାବେଳେ ବାହାରୁଛି, ଏବଂ କଲର୍ ଦେଇ ଦେଇ ଓଡ଼ିଶାରେ ଗୋଟେ ବାହୁବଳି ଆଖ୍ୟା ଦିଆଯାଇଛି। ପେଟ ପାଟଣା ପାଇଁ ଝୁମ୍ପୁଡ଼ି କରିଥିଲେ ନା ଅଲଗା କିଛି ବ୍ୟବସାୟ କରୁଥିଲେ? ସେଠି ପୁରା ମଦ ବିକ୍ରି ହେଉଥିଲା, ସେ ଜାଗା ଆପଣମାନେ ଜାଣିଥିବେ, ସେ ଗଳି ଆଜି ଏତେ ଶାନ୍ତ ବାତାବରଣ। ସେତେବେଳେ ସନ୍ଧ୍ୟା ହୋଇଗଲେ, ସେଠି ଗୋଟେ ଗାର୍ଲସ ହଷ୍ଟେଲ ଥିଲା, ୱାର୍କିଂ ଗାର୍ଲସ ହଷ୍ଟେଲ, ତ ସେଠି ସବୁଯାକ ଟାଉନ୍ର ଯେତେ କ୍ରିମିନାଲ୍, ଯେତେ ଗଣ୍ଡଗୋଳିଆ ପିଲା ଆଉ ଡ୍ରଙ୍କର, ଡ୍ରେନ୍ଟେ ଥିଲା, ଆସିକି ସେଠି ବସିବେ, ମଦ ପିଇବେ, ଏବଂ ସେ ରାସ୍ତା ପୁରା ବନ୍ଦ ହେଇଯାଉଥିଲା। ସେ ଗଣ୍ଡଗୋଳ ପରେ ଯାହା ହଉ ଖୁସି, ସେମାନଙ୍କୁ ସେଠୁ ବିଦାୟ କଲେ, ବିଦାୟ କଲି, ଏବଂ ଆଜି ମୁଁ ଦେଖୁଛି ସେ ବିଦାୟ କଲେ, କିନ୍ତୁ ଯେଉଁ ବାର୍ତ୍ତା କଲା କି ଆପଣ ସେମାନଙ୍କୁ ଗାଳିଗୁଲଜ କଲେ, ଯେଉଁ ଭିଡ଼ିଓ ଆସିଥିଲା ଆମେ ଦେଖିଛୁ, ଯେଉଁଟା ଚର୍ଚ୍ଚା ହଉ, ନିହାତି ଭାବରେ ସେ ପ୍ରଶାନ୍ତ ଜଗଦେବ ସବୁ ଭଲ କାମ କରୁଛନ୍ତି, କିନ୍ତୁ ମିଡ଼ିଆ ତାଙ୍କୁ କ'ଣ ଏଇଭଳିଆ ଗୋଟେ ଚିତ୍ରିତ କରୁଛି? ଆଜ୍ଞା, ଯଦି ମୁଁ ଭଲ କାମ ନ କରୁଥାନ୍ତି, ମୁଁ ଗୋଟେ ସାଧାରଣ ଚାଷୀ ଘରୁ, ଗରିବ ଘରୁ ଆସିଛି ପିଲାଟି, ରାଜନୈତିକ ଜୀବନ ଭିତରେ ଲଢ଼ିଛି, ଏଇଠି ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦଳର ସଭାପତି ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସାଙ୍ଗେ ଲଢ଼ିବାକୁ ଛାଡ଼ିଲେ, ଯେତେବେଳେ ମୋତେ 29 ବର୍ଷ, ତ ମୋ ପାଖରେ କିଛି କ୍ୱାଲିଟି ନଥିଲା। ମୋତେ ଜାନକୀ ପଟ୍ଟନାୟକ ସାଙ୍ଗେ ଲଢ଼େଇ ଦେଲେ 12 ଦିନ ଭିତରେ, ଏବଂ 1000 ଭୋଟ୍ରେ ମୁଁ ପରାସ୍ତ ହେଲି। ତ ସେଠୁ ଛାଡ଼ିଲା ପରେ ମୋତେ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ କରାଇଲେ, ଅଲ୍ ଓଡ଼ିଶାରେ ମୁଁ ବେଷ୍ଟ ଜିଲ୍ଲା ପରିଷଦ ହେଲି, ମାନେ ମୁଁ ଖରାପ ଅଲ୍ ଓଡ଼ିଶାର ବେଷ୍ଟ ହେଇଗଲି। ମୁଁ ତାପରେ ଚିଲିକାରେ 43,000 ମାର୍ଜିନ୍ରେ, ଯେମିତି ଇତିହାସ ହେବା ଦିନଠାରୁ ଚିଲିକା ବେଗୁନିଆରେ ଜାନକୀ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ସେ 17,000 ଜିତିଥିଲେ, ମୁଁ 43,000 ମ୍ୟାନ୍ ଇଏରେ ଭୋଟ୍ରେ ଜିତିଥିଲି, ଭୋଟ୍ରେ ମାର୍ଜିନ୍ରେ ଜିତିଲି 2014, ଏବଂ 12 ଦିନ ଅଛି ମୋତେ ଚିଲିକା 200 କିଲୋମିଟର ଦୂର ପଠାହେଲା। ସେ କାହିଁକି ପଠାହେଲା ଆପଣ ଏତେ, ଯେ ବେଗୁନିଆରେ ଏତେ ଆପଣଙ୍କର ଲୋକପ୍ରିୟତା ଥିଲା, କିନ୍ତୁ ହେଲେ ବି କାହିଁକି ଆପଣ ସେତେବେଳେ ଗୋଟେ ପାର୍ଟି ଚାହିଁଲା ଯେ ଚିଲିକାରେ ଯେହେତୁ ବିଜେପିର ଦୁର୍ଗ ଅଛି, ସେ ସିଟ୍ ଆମର ହେବ ନାହିଁ, ସେଥିପାଇଁ ମୋତେ ପଠାଗଲା। ନାଇଁ, ଆପଣଙ୍କ ଆଗରୁ ରଘୁ ସାହୁ ବି ସେଠୁ ବିଧାୟକ ଥିଲେ, 2000 ଭୋଟ୍ରେ ଜିତିଥିଲେ, କିନ୍ତୁ ଆପଣ ଯୋଉ ବେଗୁନିଆରେ ବି ସେଭଳିଆ, ଆପଣ ଯେତେବେଳେ ବିଧାୟକ ଥିଲେ ଏଇଭଳିଆ ସବୁ ବିଭିନ୍ନ ବିବାଦୀୟ ଘଟଣା ଘଟିଲା, ଦଳ ଭାବିଲା କି ଦଳର ଛବି ହୁଏତ ଖରାପ ହଉଛି? ନାଇଁ, ବିବାଦୀୟ ଘଟଣା ଟିଭି କହୁଛି, ମିଡ଼ିଆ କହୁଛି, କିନ୍ତୁ ବାସ୍ତବରେ ଲୋକ ଏକଥା ବିବାଦୀୟ କହୁନାହାନ୍ତି। ଯଦି ବିବାଦୀୟ କହିଥାନ୍ତେ, ଚିଲିକାରେ 12,000 ଭୋଟ୍, ବିଜେପିର ଦୁର୍ଗ ଜାଗା, ସେଠି ବିଜେଡ଼ି 500 ହାରିଥିଲା, ଆଗରୁ ବି 1,000 ଭୋଟ୍ ଜିତିଲା, ମୁଁ 12,000 ଭୋଟ୍ରେ ଜିତିଲି 12 ଦିନରେ। ଯଦି ମୁଁ ବିବାଦୀୟ ହେଇଥାନ୍ତି, କ'ଣ ମ୍ୟାଜିକ୍ କଲେ ପ୍ରଶାନ୍ତ ଜଗଦେବ? ଯଦି ମୁଁ ବିବାଦୀୟ ହେଇଥାନ୍ତି, ତାହେଲେ ଲୋକ ମୋତେ କେବେ ଭୋଟ, ଜଣେ ଗଣତନ୍ତ୍ରରେ ଜଣେ ନେତାର CCR କିଏ ଲେଖିବେ? ସାଧାରଣ ଜନତା ଲେଖିବେ। ସାଧାରଣ ଜନତା ଯଦି ମୋତେ ଏତେ ଭୋଟ୍ ଦେଇପାରୁଛନ୍ତି ଏବଂ ନିର୍ବାଚିତ କରୁଛନ୍ତି, ମୁଁ 2-2 ଥର ବିଧାୟକ ହେଇସାରିଲିଣି, ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ହେଇସାରିଲିଣି, ଏବଂ ବେଷ୍ଟ ଜିଲ୍ଲା ପରିଷଦର ଦାୟିତ୍ୱ ନେଇଛି। ଆପଣ ଏଇ ଯେଉଁ ଜିତିବାର ଆପଣଙ୍କର ସିକ୍ରେଟଟା କ'ଣ? ଆପଣ ବାହୁବଳି ଦମରେ ଜିତୁଛନ୍ତି? ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସଫଳ କାର୍ଯ୍ୟକ୍ରମକୁ ତଳ ସ୍ତରରେ ପହଞ୍ଚେଇ ପାରୁଛି। ଆପଣଙ୍କ ଛଡ଼ା ଅଲଗା ପ୍ରାର୍ଥୀମାନେ କ'ଣ ସେଠି କରିପାରୁନଥିଲେ? ଇମିଡ଼ିଏଟଲି ଲୋକଙ୍କ ସହିତ ଯେଉଁ ମିଶିବା, ଲୋକଙ୍କ ପାଖରେ ଯେଉଁ ବିଶ୍ୱାସ ତିଆରି କରିବା, ଲୋକଙ୍କ ପାଖରେ ଯେଉଁ ସ୍ନେହ ଶ୍ରଦ୍ଧା ଏବଂ ଯେଉଁ ସରଳତା ନିଷ୍କପଟତା ଦେଖାଇବାର ପ୍ରତିଫଳନ ହେଉଛି ୱିଦିନ୍ ନୋଟେ। ଆପଣ କହୁନାହାନ୍ତି 12 ଦିନରେ ଗୋଟେ, ଏଇଟା ଗୋଟେ ସମ୍ଭବ କଥା? ଆପଣ ଜିତିଲା ପରେ ଆପଣ ଆହୁରି ବିବାଦୀୟ ହେଇପଡ଼ିଛନ୍ତି, କେତେବେଳେ ଜଣେ ମହିଳା ତହସିଲଦାର ଆପଣଙ୍କ ନାଁରେ ଅଭିଯୋଗ ଆଣୁଛନ୍ତି, ଆପଣ ତାଙ୍କ ଉପରେ ସେତେବେଳେ ଗୋଟେ ରାସ୍ତା ପୁରା PM ରାସ୍ତା ତିଆରି ହେଇଛି, ଗୋଟେ ଲୋକଟେ ଆସିକିରି ରାସ୍ତା ଉପରେ ଷ୍ଟାର୍ଟିଂ ରାସ୍ତାରେ ପଥର ପକାଇ ଦେଇଛି, 2 ମାସ ହେଲା ତାକୁ କେହି
ଆଡମିନିଷ୍ଟ୍ରେସନ ବି ସହଯୋଗ କରିପାରିଲେନି କେହି ଉପାଧି ଗାଁ ଲୋକ ମୋତେ କହିଲେ ତାପରେ ତହସିଲଦାର ଶାସକ ଦଳର ବିଧାୟକ ରାସ୍ତାରୁ ପଥର ଉଠାଇ ପାରୁନାହାନ୍ତି ନିଶ୍ଚିତ ଭାବରେ ବିଭିନ୍ନ ପ୍ରକାର କ୍ରାଇଟେରିଆ ଅଛି ସରକାର ଗାଇଡ଼ଲାଇନ୍ ଅଛି ତାକୁ କରିବା ପାଇଁ ଟାଇମ୍ ଲାଗୁଛି ତେଣୁ ବାଧ୍ୟ ହୋଇକି ସେ କଥାକୁ ଆମେ ହାତକୁ ନେଉଛୁ ଏବଂ ଏ କଥା ବି ବାସ୍ତବରେ ସରକାରୀ ଦଳରେ ମୁଁ ଥିଲେ ମଧ୍ୟ ଯେତେବେଳେ ଲୋକଙ୍କ ସମସ୍ୟା ଆସୁଛି ସେତେବେଳେ ମୁଁ ଟିକିଏ ସାମ୍ନାକୁ ଆଗକୁ ଆଗ୍ରେସିଭ୍ ହୋଇକି କାମ କରୁଛି ସେଇ ଆଗ୍ରେସିଭନେସ୍ଟାକୁ ମୋତେ ବାହୁବଳି କିଏ କହୁଛି ଟିଭି ମିଡ଼ିଆରେ ତାକୁ ବାହୁବଳି ଦେଉଛି ଗୋଟେ ଲୋକଙ୍କୁ ଜଷ୍ଟିସ୍ ଦେବା ପାଇଁ ଆଗ୍ରେସନ୍ ଗୋଟେ କଥା ଆଉ ଭାଓଲେନ୍ସ ଆଉ ଗୋଟେ କଥା ଆପଣ ଯେତେବେଳେ ହିଂସ୍ର ହେଇ ପଡ଼ୁଛନ୍ତି ବାଡ଼େଇ ଦେଉଛନ୍ତି ଧମକାଉଛନ୍ତି ଗାଡ଼ି ଚଢ଼େଇ ଦେଉଛନ୍ତି ସେଇ ସେଇ ସମୟରେ ଆପଣଙ୍କୁ ଗାଡ଼ି ଚଢ଼ିବା କଥା ଟୋଟାଲି ମିଛ ଘଟଣା ଆପଣ ଯଦି ଗାଡ଼ି ଚଢ଼ିବା କଥାକୁ ଆସିବେ ମୁଁ ସେ କଥାକୁ ପ୍ରଥମେ କହିବାକୁ ଯାଉଛି ଗାଡ଼ି ମୁଁ ଚଢ଼େଇନି ଗାଡ଼ି ମୋତେ ପୁରା 20 ମିନିଟ୍ କାଳ ମୋ ଗାଡ଼ିକୁ ବାଡ଼େଇକିରି ମୋତେ ଆପଣ ଯେତେବେଳେ ଆଗ ପହଞ୍ଚିଲେ ସେ ଜାଗାରେ ପହଞ୍ଚିଲେ ଜଷ୍ଟ ପହଞ୍ଚିଛି ସେମାନେ ମୋତେ ଆକ୍ରମଣ କଲେ ଏବଂ ମୋ ଗାଡ଼ିକୁ ବାଡ଼େଇକି ଭାଙ୍ଗିଲେ ଏବଂ ମୋତେ ମଧ୍ୟ ମୋ ମୁଣ୍ଡକୁ 2 ଥର ପିଟିଲେ ଏବଂ ସାଇଟ୍ରୁ ମଧ୍ୟ BJP ଫ୍ଲାଗ୍ସ ଠେଙ୍ଗାରେ ମୋ ଦେହକୁ ପୁରା ଆକ୍ରମଣ କଲେ ଏବଂ ଏମିତି ଗୋଟେ ସମୟ ଆସିଲା ମୋ ମୁଣ୍ଡରେ ଯେତେବେଳେ ମାଡ଼ ହେଲା ମୋର ବ୍ଲାକ୍ଆଉଟ୍ ହୋଇଗଲା ଏବଂ ଏଇଟା ଅଟୋମେଟିକ୍ ଗାଡ଼ି ମୁଁ ବ୍ରେକ୍ ଉପରେ ଗାଡ଼ି ଥୋଇକି ଠିକ ଠିଆ ହୋଇଥିଲି ଏବଂ ହଠାତ୍ ବ୍ରେକ୍ରୁ ଆସି ବ୍ରେକ୍ ଛାଡ଼ିଦେଲା ପରେ ଗାଡ଼ି ଜଷ୍ଟ ରନ୍ କଲା ଯେତେବେଳେ ମୋତେ ସେ ଭିଡ଼େଇଲେ ଭିଡ଼ାଭିଡ଼ି ଭିତରେ ମୁଁ ଷ୍ଟେରିଂ ଛାଡ଼ିଦେଇଛି ଆକ୍ସିଲେଟର୍ରେ ପଡ଼ିଯାଇଛି ଗାଡ଼ି ଆପଣ ଦେଖୁଥିବେ ଗାଡ଼ିଟା ପୁରା ଧସେଇକି ପଶିଯାଇଛି ମୁଁ ବୁଲି ଯାଇଛି ଷ୍ଟେରିଂ ଥିଲେ ବ୍ରେକ୍ ଉପରେ ଗୋଡ଼ ନରେ ଆକ୍ସିଲେଟର୍ ଉପରେ ଗୋଡ଼ ରହିଗଲା ମୋର ବ୍ରେକ୍ରୁ ଗୋଡ଼ ବାହାରିଲା ବାହାରିଲା ପରେ ଅଟୋମେଟିକ୍ ଗାଡ଼ି ଗଡ଼େ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ସେମାନେ ମୋତେ ଭିଡ଼ିଛନ୍ତି ସେତେବେଳେ ଆକ୍ସିଲେଟର୍ ଉପରେ ଗୋଡ଼ ପୁରା ଚାପି ହୋଇଯାଇଛି ଯେଉଁଥିରେ ଗାଡ଼ିଟା ପୁରା ଧସେଇ ଯାଇଛି ଏବଂ ଧସେଇଗଲା ପରେ ଆପଣ ଦେଖୁଥିବେ ଯଦି ପିକ୍ଚର୍କୁ ଦେଖିବେ ଗାଡ଼ି ବୁଲି ଯାଉଛି ତାର ତ ଗାଡ଼ି ସେତେବେଳେ ଯେତେବେଳେ ମାଡ଼ ହେଉଛି ମୁଁ ହାତ ଟେକି ଦେଇଛି ସେତେବେଳେ ଷ୍ଟେରିଂରେ ମଧ୍ୟ ମୋର ହାତ ନାହିଁ ଯାହାଦ୍ୱାରା ଗାଡ଼ିଟା ବୁଲି ଯାଇଛି ଏବଂ ତାପରେ ନେଇକି ସେମାନେ ଆକ୍ରମଣ ମୋତେ କରିଛନ୍ତି ଏବଂ ତାଙ୍କର ଗୋଟେ ରାଜନୈତିକ ଷଡ଼ଯନ୍ତ୍ର ସେମାନଙ୍କର ଥିଲା ସେମାନେ ଯେହେତୁ ଆମର ପପୁଲାରିଟି ବିଜୁ ଜନତା ଦଳ ବଢ଼ୁଛି ଆମ ଦଳର ସଂଗଠନ ବଢ଼ୁଛି ପଞ୍ଚାୟତ ନିର୍ବାଚନରେ 6ଟା ଜିଲ୍ଲା ପରିଷଦ ଜଗଦେବକୁ ତାଙ୍କ କନଷ୍ଟିଚୁଏନ୍ସିରେ ତାଙ୍କୁ ଘେରେଇକି ବାଡ଼େଇବାର ସାହସ କି କରୁଛନ୍ତି ଓଡ଼ିଶାରେ ସାହସ ମାନେ 600-700 ଲୋକ ଭିତରେ ଯଦି ଜଣେ ଲୋକ ଏକୁଟିଆ ଥିବ ତାକୁ ମାରିଦେବେ ସେଇଟା ଗୋଟେ ବଡ଼ କଥା ନୁହେଁ ଜଣେ ନୁହେଁ ଜଣେ ବିଧାୟକ ପୁଣି ଶାସକ ଦଳ ବିଧାୟକ ପୁଣି ପ୍ରଶାନ୍ତ ଜଗଦେବଙ୍କ ଭଳିଆ ବିଧାୟକ ତାଙ୍କୁ ଲୋକ ଘେରେଇକି ବାଡ଼ଉଛନ୍ତି ତାଙ୍କର ଲୋକ ବିଶ୍ୱାସ କରିବେ ତାଙ୍କର ଅସହିଷ୍ଣୁତା ଏବଂ ସେମାନଙ୍କର ଯେଉଁ ବାସ୍ତବରେ ସେଠି ଆପଣ ଯଦି ଦେଖିବେ ଗୁଣ୍ଡାରେ ସେମାନେ କରୁଛନ୍ତି ଆରମ୍ଭ ଗଣ୍ଡଗୋଳ ସେ ସେପ୍ଟେମ୍ବର କଥା ହଉ କିମ୍ବା March 12 କଥା ହଉ ଏ 2ଟା ଯାକର ସୃଷ୍ଟି ହେଉଛି ତାଙ୍କଠୁ ଆରମ୍ଭ BJP ଆରମ୍ଭ BJP ହିଁ ଗଣ୍ଡଗୋଳ ଆରମ୍ଭ କରିଛି ଆମେ ତାକୁ ପ୍ରୋଟେଷ୍ଟ କରିବାରୁ ସେଠି ଆମ ନାଁରେ ଦୋଷ ଦିଆଗଲା ସେପ୍ଟେମ୍ବରରେ NSC ଅଫିସ୍ ପାଖରେ ଏଠି ତ ମୁଁ ପ୍ରୋଟେଷ୍ଟ କରିନି ମୁଁ ଠିଆ ହେଇଛି ଗାଡ଼ି ରଖିକି ମୁଁ ନିଜେ ଗାଡ଼ି ଭିତରେ ବସିଛି ସେମାନେ ଆକ୍ରମଣ କରୁଛନ୍ତି କିନ୍ତୁ ଆପଣଙ୍କ ବିରୁଦ୍ଧରେ BJP ଚକ୍ରାନ୍ତ କରୁଛି ବୋଲି ଆପଣ କହୁଛନ୍ତି କିନ୍ତୁ September 21 ଘଟଣା ପରେ 2021 ପରେ ଦଳ ଆପଣଙ୍କୁ ନିଲମ୍ବିତ କଲା ଦଳ ଆପଣଙ୍କୁ ପ୍ରୋଟେକ୍ସନ୍ ଦେଲାନି ଆପଣ BJP ଲଢ଼ୁଛନ୍ତି କିନ୍ତୁ ଦଳ ଆପଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନାହିଁ ତାର କାରଣ ହେଉଛି ମିଡ଼ିଆ ଯେଉଁଭଳି ଭାବରେ ଯେଉଁ ଘଟଣା ଯେତେବେଳେ ହେଉଛି ମିଡ଼ିଆ ଯେଉଁ ଢଙ୍ଗରେ ତାକୁ ପ୍ରୋଜେକ୍ଟ କରୁଛନ୍ତି ତ ସେତେବେଳେ ବାଧ୍ୟ ହୋଇକି ଜନସାଧାରଣ ପାଖରେ ଗୋଟେ ବିଭ୍ରାନ୍ତିକର ମେସେଜ୍ ଯାଉଛି ଏବଂ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସିଏ ଦଳର ଭାବମୂର୍ତ୍ତିକୁ ପ୍ରତି ସଦାବେଳେ ସଜାଗ ରୁହନ୍ତି ଯେହେତୁ ଇଏ ଘଟଣା ପବ୍ଲିକକୁ ଏଭଳି ମିଡ଼ିଆ ଦ୍ୱାରା ଯାଉଛି ତେଣୁ ଦଳର ନିଷ୍ପତ୍ତି ବାଧ୍ୟ ହୋଇକି ମୋ ବିରୁଦ୍ଧରେ ଯାଉଛି ଆପଣ ନିଲମ୍ବିତ ହୋଇକି ମଧ୍ୟ ଆପଣ ଇଲେକ୍ସନରେ କେମିତି ଦଳ ପାଇଁ କାମ କରୁଥିଲେ ବାରମ୍ବାର କହିଛି ମୁଁ ଜନତା ଦଳର ବିଜୁବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇଥିଲି ନବୀନ ବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇଛି ଏବଂ ତାଙ୍କ ଚାଲିଚଳନ ବ୍ୟବହାର ତାଙ୍କ ନୀତି ଆଦର୍ଶ ଉପରେ ମୋର ଅଗାଢ ବିଶ୍ୱାସ ରହିଛି ତେଣୁକରି ମୁଁ ଦୃଢ଼ ସମର୍ଥକ ବିଜୁ ଜନତା ଦଳ ଏବଂ ବିଜୁ ଜନତା ଦଳ ଯେତେବେଳେ ତିଆରି ହୋଇଥିଲା ସେତେବେଳେ ଭୁବନେଶ୍ୱରରେ ପୋଷ୍ଟର ମୁଁ ଲଗାଇଥିଲି ସେଦିନ ରାତିର ପୋଷ୍ଟରରେ ଲଗାଇବାରେ ମୋର ପ୍ରଥମ ଭୂମିକା ଥିଲା ମୁଁ ପିଲାଙ୍କୁ ଧରିକିରି ପୋଷ୍ଟର ଲଗାଉଥିଲି ମାଷ୍ଟର କ୍ୟାଣ୍ଟିନ୍ ଏବଂ PMG ଛକରେ ଏବଂ ଆଜି ବିଧାୟକ ଦଳରୁ ଜଣେ ନିଲମ୍ବିତ ହେଲା ପରେ ସେ ଦଳର ଦାୟିତ୍ୱ ନେଇକି କନଷ୍ଟିଚୁଏନ୍ସିରେ ସବୁ ପ୍ରାର୍ଥୀ ଚୟନଠୁ ଆରମ୍ଭ କରି ସବୁରେ ଆପଣ ଇନଭଲ୍ଭ ହୋଇପାରୁଛନ୍ତି ନିଶ୍ଚିତ ଭାବରେ ସେ ଏଇ ଯେଉଁ ଆକ୍ସନଟା ଦଳ ନେଉଛି ଏଇଟା ଗୋଟେ ଖାଲି ଲୋକଙ୍କ ପାଇଁ ଗୋଟେ ହୁଏତ ଗୋଟେ ଆଇୱାସ ୟାର କିଛି ମିନିଂ ନାହିଁ ଭାବରେ ମୁଁ ଯେତେବେଳେ ବିଜୁ ଜନତା ଦଳ ଶଙ୍ଖ ଚିହ୍ନରେ ଲୋକ ମୋତେ ଭୋଟ୍ ଦେଲେ ମୋତେ ଦଳ ସସ୍ପେଣ୍ଡ କରୁ
कि निलंबित करू कि बहिष्कार करू कि मुझे शंख चिन्ह जीति सेटा हूँ मोर परिचय दल आपर जो कार्यानुषान करा खाली मीडिया कंजम्पशन कराँ निश्चित भाव में मीडिया नुह दल भावमूर्ति रक्षा करने करा मीडिया जो टाइप प्रदर्शन करटोमेटिक दल से कर दल परवर्त पर्यायर फिल करते बास्तव घटना ता नुह कि जेहतु मीडिया ओरिएंटेड आज पॉलिटिक्स चलीगला मीडिया को लेकिन राजनीति हो तो ऑटोमेटिक मीडिया सांगे आम दल जावाक बाध्य एवं से बाध्य मुँह शिकार होबूँ स्टेप नु शिकार हो भावी जे मीडिया रो जो स्टाइल ऑफ ऑपरेशन जो टाइप रो मीडिया कहीं प्रशांत जगदेव को विरुद्ध रे जीव कौन कारण कौन नहीं जाऊना किंतु सी जो पिक्चर जो टाइप रो देखुंती ता आपनो विरुद्ध रे जाउची ना सेटा विरुद्ध रे जाउची किंतु मोर सेमती किछि विरोधी केही नाहंती तांकर टीआरपी बढ़िबा पई किबा ये बढ़िबा पई सेटा गोटे मु भावुची लागुची से माने एमती एई भली देखेई गोटे ताकु कंपैरिजन एबे मु माडा मो गाड़ी की बाड़ेले भांगिले मते बाड़ेले एवं परवर्ती पर्यायर गाड़ी गला एवं से माने मते हड़बड़ करियारु गाड़ी चलला ताकु उत्तर प्रदेश घेरी सहित कंपैरिजन कर लक्ष्मीपुर खेरी लक्ष्मीपुर जो घटना घटला लक्ष्मीपुर घेरी से सेटा सहित एटा ओडिसा रा लक्ष्मीपुर खेरी घटना भी कोआ गला अधा चित्र को देखै कि कोले माने गाड़ी जाउची देखिले किंतु गाड़ी रो जदी एंट्री रु देखै थांते गाड़ी जेमती एंट्री करछि रास्तार जितने पशिच ब्लॉक रोड को तो सही स्टेज रु जदी मीडिया भाई माने देखै थांते ताले ओडिसा वासी मीडिया कोन पूरा विजुअल देखैलानी आपण देखिथि विजुअल तो गाड़ी जाउची गाड़ीटा चढ़े दूसरी स्पीड होती पूर्व आप देखिए विजुअल अच्छी आपन को अनुरोध करके भितर को जातु एवं से सब भिड आणतु आप देखु तेरु आप जापर जो बास्तव चित्र कौन थी से दिन घटना से हिंस हो जाते मु तो जहाँ भावुली से मैंने पूरा मत मारिदेपर चक्रांत कारण भारतीय जनता पार्टी टार्गेट मुझे आपण जो कहते भारतीय जनता पार्टी आप टार्गेट कि आपरे अभियोग है कि आपण गाड़ी भितर मद बोतल मिलला आज्ञा गाड़ी सकालर कथा जो मैंने मद पी जो मैंने राली करके आसते से जो मैंने आसी भारतीय जनता पार्टी इलेक्शन लड़ापी जाते समिति मेम्बर को राली करके जाते से मद पीक राी हो मानने बिना मदर राी से करती मद पीकि राी करते मत गोटे बदनाम करने राी कले गाड़ी रो नंबर प्लेट बाड़े कि भांगिले आपण मान को जो कहले गाड़ी रो नंबर प्लेट बदली जाए प्लेट बदलनी गोटे स्टिकरिंग गाड़ी उपरे जेतो नंबर प्लेट बाड़े कि भांगी दे जो नंबर प्लेट गाड़ी थिला सेटा भांगी के आउ जण के स्टिकर लगे दे निश्चित बार से मान जो बाड़ेले गाड़ी पूरा दीटा आगो पट पछपट बाड़े देला पर नंबर प्लेट रो स्ट्रेंथ जति भांगी जाय छी दीटा को भांगी गला पर गाड़ी रो नंबरलेस तेंगु से माने जेतु गोटे षडयंत्र करिया पई नंबर प्लेट लगे दे माने गोटे स्टिकर लागी जे आपण देखिबे से जो सेटा नंबर प्लेट ना स्टिकर सेटा को आपण स्टडी करि परिबे जे गाड़ी रो नंबर प्लेट ना सेटा स्टिकर जे एते कथा पूरा षडयंत्र पुलिस कोन करथिला आपण पुलिस तो सेठी उपस्थित थिला बीजेपी रैली करि आस्थिला बीजेडी रैली करि आस्थिला सब दलर कर्मी मद पिचन एबेला परिस्थिति पुलिस किछि कार्यानुष्ठान ग्रहण करो आपण वीडियो रो देखिले जानि परिबे पुलिस मो साइड रे ठिया हिछि से मते बाडौछुंदी आगे रे पुलिस ठिया हिछि मो गाडी की भंगा होउछि पुलिस तार देखुले विधायक मैडा खातु बिल्ला नहीं सेमती मुझीपरिनी कि आक्शन किसी नाला जदि आक्शन टी था निश्चित भाव से टे भी लाठीचार्ज जदि जो प्रथम गाड़ी भांगिले मो ग्लास भांगिले और 20 मिनट काल बाड़ते से पाखे भी 2 प्लाटून पुलिस था आसते इलेक्शन सीटी आहरी गोटे बड़ कथा से आगे 144 हो तो 144 जोबले हम इलेक्शन प्रक्रिया होध से रोडटा पूरा 144 होगा कथा किंबा ये लोक मैंने रहा कथा नुहे कि आमर भी जब 144 होता आमको भी मना करते आम कहीं जा न 500, 600, 700 लोक रहीबार व्यवस्था ना आम चिलिकार देख लु से नी कि बाणपुर ब्लक जो बारंबार आपणकर जो मैंने आप बिवाद घर को आसती आप पुलिस सहित केत बचसा हुए आपणकर प्रशासन जो मैंने अच्छा सहित भी नहीं कि आपर के क्लास हुए आप भाव कि से दिन जाणी पुलिस आ प्रशासन हुए तो सी टे ढिला मारे कि नाई जहाँ घटना घटू घटू आम से भाया किसी प्रोटेक्शन दबुनि विधायक को निहाती भाव से पारे सीटा कहबन कारण तक जो आक्शन किसी नाला तो बास्तव में
से घटना हो पारे जे जितेबाला एडे बड़ घटना है मोर मृत्यु अवस्था को मत जो भाई आक्रमण कले आपरु देखिथे एत पुलिस थाई एत थाई जो मत कि नक मन में कौन थी पारे सेमती जो मोपाई किसी है आपत विजु जनता दल सब जो मैंने जीति से नहीं कि पंचायत समिति निर्वाचन किंतु जो घटना घटला आपड़ जोटा कौन कि आप अभोग कर भारतीय जनता पार्टी आप विरुद्ध चक्रांत कर दल तरफ आपण को किसी प्रोटेक्ट नक आप दल स्टेटमेंट देखे कि आपण आ दल सदस्य नुंति आपण को निलंबित करापर सी बहिष्कृत हो जाए दल आपण को बहिष्कृत कौच आपण को प्रोटेक्ट करूनी आ दलपाई आप कम करते कहटा केथार्थ ना ना कि दल मु दल को केवे एक कहबिनी कारण जो भाई ढंग से सदन मुझे शुणा पाइली जो भाई ढंग से मैंने टीवी को देखे मुझे कहले संवाद बाहर दुटा लोक मरीगले जी सांबादिक आमर मत माने मु आक्रमण पर गाड़ी में चढ़ुची गाड़ी में मुझे बसीचि से फटो नौ सी पुणी निजे कौन जे मत गाड़ी मत गाड़ी चढ़ीगला किंतु सी निजे फटो नहीं लिखिद मीडिया को खबर दे दुईज मृत्यु हो गले से कथाटा जोबले टीवी रे प्रसार प्रसारण है एवं उत्तर प्रदेश घेरिकी कंपैरिजन कले दल निश्चित भाव में तार भावमूर्ति तार स्थित को रक्षा करने जो स्टेप नवा कथा नहीं कि दलर भूल है कारण मीडिया भाई मैंने से भाया प्रोजेक्शन दिगला एवं दलर ये से मैंने स्टेप से भाया ने कारण जनसाधारण लोकों पाखे जेहेतु विभ्रांतिकर न्यूज पहुँची आम दलपाई गोटे आपड़ भावुं बार बार एभलिया घटना घटिकी विभिन्न केस है कि आपण ना 2019 एफिडेविट रे आपण करछन 10टा केस सेतळुक आपण ना थिला 19 परे आउरी किछि केस हैछि है कि आपणकर गोटे जो इमेज सेटा एते मात्रा रे डैमेज हैछि जे आपणक ना रे सब जहा कुआ गले लोक सेटा को विश्वास केस नहि आ गया 1990 मसिया रु मु जेतले निराकारपुर कॉलेज रो प्रेसिडेंट थिली मंडल कमिशन सेतळे आरंभ हैथिला एवं मुझे जन छात्र नेता संग्राम करवा लोकों पर छात्र समस्यापी लड़े करवा लोक जिते 2020 वर्ष मत 1990 मसीहा विजु बाबू प्रथम विजु पट्टनायक मुख्यमंत्री होती से दिन ठारू मोर राजनीतिक जीवन आरंभ हो 90 मसीहारू केस पर केस विभिन्न बाटे मुझे आंदोलन विभिन्न प्रकार संग्राम कर केस देखे सब पॉलिटिकल केस 500 छोटमोटो केस केबे क्राइम केस है कि केबे गंडगोल है सब छोटमोटो केस एवं सब राजनैतिक केस ए जो मार्च बाहर घटना किंतु 307 गला अटेम्प्ट टू मर्डर एवं से सब 22 जन ना केते इंजर्ड ले पुलिस लोक कौनसी लोक इंजर्ड है नाती कहार किछि है नि चित्रण करा गला एबे देखु नाती कहार किछि है नि सब मिछरे इंजर्ड शो करा गला गुटिए लोक के इंजर्ड मु इंजर्ड है कि पड़ी मोर 18 स्टिच पड़ा किंतु गोटे लोकर कि यहाँ गोटे मिछरे चलला एवं मिछरे केस दि जाए ये गोटे मो जो एबे जो 307 केस दिगला यहाँ गोटे इंटेनसनाली मत गोटे फसईदेकर गोटे केस करागला आपण को सरकार अच्छी आप दल अच्छी पावर कि आपण को फसई दि जा ना नहीं फसई दि जाए लोक से भाया घटना कले से भाया इश्यू करके कहले करले एवं एवं से घटनाटा से भली दिगो को निया गला दल आपे अच्छी दल आपको भित्तीय समर्थन करुच दल सांगे ना मु दल सांगे अच्छे दल मो सांगे दल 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 भी आपको सपोर्ट करुच्छी इंडायरेक्टली दल दल जी सांसद पिन्नाकी मिश्र भी आपण केस लड़िले मानवर सांसद महोदय जेहेतु निर्वाचन मंडल हूँ चिल्का एवं सी पार्लियामेंट सेगमेंट वास्तव में मीडिया कौन कहला न कहला ना से तो साधारण लोकों ठूँ साधारण कर्मी मान भी घटना बुझीपारे एवं जापारे परवर्त पर्यायर से जो जान लें घटनार घटना गोटे अन्य प्रकार तेनाली सी बाध्य मानने ये दृष्टिकोण मानविकता दृष्टिकोण रु नैतिकता दृष्टिकोण रु सी मत साजे मुझे चीर ऋणी एवं जाऊ सी गोटे कथाटा को बुझीपारे से मो मन टे कले आ मोर गोटे अगाढ़ विश्वास भगवान ईश्वर पर आम समस्ते ठाकुर को डाकुचे
ସତ୍ୟ ଦିନେ ନା ଦିନେ ପ୍ରସ୍ଫୁଟିତ ହେବ। ଆପଣ ଯେଉଁ କଥା କହୁଛନ୍ତି ସେଇଟା ଲୋକମାନେ କେତେ ଗ୍ରହଣ କରିବେ ଆମେ ଜାଣିନୁ, କିନ୍ତୁ ଆପଣଙ୍କ ନାଁରେ ବିଜେପିର ନେତା ପୃଥ୍ୱୀରାଜ ହରିଚନ୍ଦନ ଗୋଟେ ମିଡ଼ିଆରେ ଷ୍ଟେଟମେଣ୍ଟ ଦେଇଛନ୍ତି କି ଆପଣ ଜଣେ ପାଗଳ, ଆପଣ ଯେଉଁ କଥା କହୁଛନ୍ତି ଇଏ ଗୋଟେ ପାଗଳର ପ୍ରଳାପ, ଆପଣ ମେଣ୍ଟାଲ ଆସାଇଲମରେ ରହିବା କଥା। ହଁ, ପୃଥ୍ୱୀରାଜ ହରିଚନ୍ଦନ ସେ ତ ମୋର ବଡ଼ ଭାଇ, କିନ୍ତୁ ମୁଁ ତାଙ୍କୁ ସମ୍ମାନ ରହିଛି, କିନ୍ତୁ ସିଏ ଏଭଳି କଥା କହିବେ ସେ ଜାଣିଛନ୍ତି, ସେ ରାଜନୀତି ଲୋକ, ମୁଁ ବି ରାଜନୀତି ତାଙ୍କର, ସେ ବି ମୋ ସମୟରେ ଆମେ ରାଜନୀତି କରୁଥିଲୁ, ରାଜନୀତି ଲୋକ, ଜଣାପଡ଼େ ଯେ ଲୋକ କିଏ ପାଗଳ କି କିଏ ଭଲ ଗଣତନ୍ତ୍ରରେ ଏବଂ ରାଜନୈତିକ ବ୍ୟବସ୍ଥା ଭିତରେ ଜନସାଧାରଣ ଉତ୍ତର ଦେବେ। ସେ ତାଙ୍କ ଜୀବନରେ ବହୁବାର ଲୋକଙ୍କ ସାମ୍ନାକୁ ଗଲେଣି, ଭୁବନେଶ୍ୱର କର୍ପୋରେଟ୍ଠୁ ଆରମ୍ଭ କରି ଭୁବନେଶ୍ୱର ସାଂସଦଠୁ ଆରମ୍ଭ କରି ଚିଲିକାର ନିଜ ନିର୍ବାଚନ ମଣ୍ଡଳୀ, ସେ ତାଙ୍କର ତାଙ୍କର ହସ୍ତବୁଦ୍ଧି ମାହାଲ ଚିଲିକା ନିର୍ବାଚନ ମଣ୍ଡଳୀ, ସେଥିରେ ଲଢ଼ିଲେ, ସେଥିରେ ସିଏ ୱାର୍ଡ଼ ମେମ୍ବରଟି ବି ହୋଇପାରିଲେନି, କ୍ଷମତା ପାଇଁ ବହୁତ ସିଏ ପାଗଳ, ସିଏ ମୋତେ କହୁଛନ୍ତି ପାଗଳ ବୋଲି, କିନ୍ତୁ ବାସ୍ତବରେ ସେ କ୍ଷମତା ପିପାସୁ ପାଗଳ, କ୍ଷମତା ପାଇଁ ସିଏ ସବୁକିଛି କରିପାରିବେ। ତ ଏଇ ଚକ୍ରାନ୍ତ ଯେଉଁ ବିଜେପି କରିଛି ବୋଲି କହୁଛନ୍ତି, ୟା ପଛରେ କ'ଣ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ନିଶ୍ଚିତ ଭାବରେ ତାଙ୍କର ହିଁ ଇଏ ସବୁ ଷଡ଼ଯନ୍ତ୍ର, ସିଏ ଗେମ୍ କରୁଛନ୍ତି ସେଠି, କ୍ଷମତାକୁ କେମିତି ଆସିବୁ, ପପୁଲାରିଟିକୁ କେମିତି ପ୍ରଶାନ୍ତ ଜଗଦେବର ନଷ୍ଟ କରିବୁ, କଲେ ମୁଁ ଆଉ ଥରେ ନିର୍ବାଚନ ବିଧାୟକ ହେଇକି ଆସିବି, ଦ୍ୟାଟ୍ ଇଜ୍ ଇଜ୍ ଗେମ୍ ପ୍ଲାନ୍। ତାଙ୍କର ଡେଭଲପମେଣ୍ଟ ଆକ୍ଟିଭିଟିଜ୍ ପବ୍ଲିକ ରିଲେସନ୍ ବିଶେଷ ଭାବେ ନାହିଁ, ଯଦି ଥାଆନ୍ତା ମୁଁ ସେଠି 12,000 ଭୋଟ୍ରେ 11,000 ଭୋଟ୍ରେ ଜିତିପାରିନଥାନ୍ତି, ଯଦି ସେମାନଙ୍କର ସେଇଟା ତ ବହୁ ପୁରୁଣା ନିର୍ବାଚନ ମଣ୍ଡଳୀ, ତାଙ୍କର ପରିବାରର ସମସ୍ତଙ୍କର ଥିଲେ ଏବଂ ଦାଦା ବି ଥିଲେ, ସମସ୍ତେ ଥିଲେ ସେଠି, ତାଙ୍କର ଦୁର୍ଗ, କିନ୍ତୁ ସେଠି ମୁଁ 12 ଦିନରେ ଯାଇକି 11,000 ଭୋଟ୍ ଜିତୁଛି, ତ ସେଥିରୁ ତାଙ୍କ ପପୁଲାରିଟି, ଚିଲିକା ଲୋକ କ'ଣ ତାଙ୍କୁ ଭାବିଛନ୍ତି ଏବଂ ସେ କ'ଣ ଚିଲିକା ଲୋକଙ୍କ ପାଖରେ ତାଙ୍କର ଇମେଜ୍ କ'ଣ ସିଏ ନିଜେ ଜାଣିଛନ୍ତି, ଭୋଟ୍ କହିଛି, କିନ୍ତୁ ସିଏ ଯଦି ଏ କଥା ଟିଭିରେ କହିଦେଲେ ଯେ ମୁଁ ପାଗଳ ହେଇଯିବି, ସେ କଥା ନାହିଁ, ସିଏ କିନ୍ତୁ ରାଜନୀତି କ୍ଷେତ୍ର ପାଇଁ ବହୁତ ପାଗଳ। କିନ୍ତୁ 2019ରେ ଆପଣ ଜିତିଥିଲେ, କିନ୍ତୁ ଏବେ ସୁପ୍ରିମକୋର୍ଟର ବି ରେଷ୍ଟ୍ରିକ୍ସନ୍ ଅଛି, ଆପଣ ଏରିଆକୁ ଯାଇପାରିବେନି, ଆପଣ କେମିତି କନଷ୍ଟିଚୁଏନ୍ସିର କାମ କରିବେ, ଆପଣ ପୁଣି ବେଗୁନିଆକୁ ଫେରି ଆସିବେ, ଚିଲିକାଠୁ ଦୂରେଇ ଯିବେ, ମାନେ ଦ୍ୟାର୍ ଇଜ୍ ଏ ୱିଲ୍ ଦ୍ୟାର୍ ଇଜ୍ ବି ଏ ୱେ, ଯଦି ଇଚ୍ଛା ଅଛି ଲୋକମାନଙ୍କ ପାଇଁ ସେବା କରିବାକୁ, ସେମିତି କିଛି ଅସୁବିଧା ନାହିଁ, ମୋ ପାଇଁ କିଛି ଅସୁବିଧା ନାହିଁ, ମୁଁ ସେଇଠି ଯାଇକି କାମ କରୁଥିଲି, ଏଠି ବି କାମ କରୁଛି ଏବଂ ଚିଲିକାର ବିକାଶ ଆପଣମାନେ ଜାଣିଥିବେ, କରୋନା 2 ବର୍ଷ ହେଲା, ତା ଭିତରେ ଆମେ 1,000 କୋଟି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସରକାର ମାଧ୍ୟମରେ ସେଠି 1,000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମେଗା ପାଇପ୍ ୱାଟର ସପ୍ଲାଇଠୁ ଆରମ୍ଭ କରି ବ୍ରିଜ୍ଠୁ ଧରି ମେଡ଼ିକାଲ ରିଙ୍ଗ ରୋଡ୍ ଏବଂ R&B RD ରୋଡ଼୍ରେ ମଧ୍ୟ 200 କ୍ରୋଡ଼୍ସର କାମ ବର୍ତ୍ତମାନ ରୋଡ଼୍ ସେକ୍ଟରରେ ପୁରା ନେଟୱାର୍କ ବଢ଼ିଆ କାମ ଚାଲିଛି, କାର୍ଯ୍ୟକ୍ରମ ହୋଇଛି, ଯଥେଷ୍ଟ କାର୍ଯ୍ୟ କରିଛି ଏବଂ ବାସ୍ତବରେ ଏବେ ଲୋକମାନଙ୍କର ସେ ବିକାଶର ଧାରାକୁ ଆଉ ନେବୁ, ଯେଉଁଥିପାଇଁ ସେମାନେ ଚିନ୍ତିତ ଭାରତୀୟ ଜନତା ପାର୍ଟି ଯେ ଧୀରେ ଧୀରେ ହେଇଛି। ଆଜି ବି କହୁଛି ଆପଣଙ୍କୁ, ଦିନେ ବେଗୁନିଆ ବୋଲଗଡ଼ରେ ବି 1,000-2,000 ଭୋଟ୍ରେ ଲଢ଼େଇ ହେଉଥିଲା, ଆଜି ବେଗୁନିଆରେ ସେଇଠି ମୁଁ ବିଧାୟକ ଥିଲି, ମୁଁ 43,000 ଭୋଟ୍ ଥିଲି, ଆଜି ବିଜୁ ଜନତା ଦଳର ଦୁର୍ଗ ହୋଇଯାଇଛି। ଆଗକୁ ପୁଣି ଆପଣ ବେଗୁନିଆ କି ଆପଣ ଖୋର୍ଦ୍ଧା କି ଅଲଗା ଏରିଆକୁ ସେମିତି ଆପଣ ସିଫ୍ଟ କରିବେ ନା ଚିଲିକା? ମୋର ସିଫ୍ଟ କରିବାର କିଛି ନାହିଁ, କାରଣ ଏଇଟା ବିଜୁ ଜନତା ଦଳର ନେତା ନବୀନ ପଟ୍ଟନାୟକ, ଦଳର ସଭାପତି, ଏବଂ ମୁଁ ବିଜୁ ଜନତା ଦଳକୁ ଭଲ ପାଉଛି ଏବଂ ବିଜୁ ଜନତା ଦଳରେ ମୋର ଆନ୍ତରିକତା ରହିଛି, ତେଣୁ ଦଳ ଆଗାମୀ ଦିନରେ ଯାହା ନିଷ୍ପତ୍ତି କରିବ। ଆପଣ ଦଳକୁ ଭଲ ପାଉଛନ୍ତି, ଦଳର ନେତା ନବୀନ ପଟ୍ଟନାୟକଙ୍କ ଦ୍ୱାରା ଆପଣ ଅନୁପ୍ରାଣିତ, କିନ୍ତୁ ନବୀନ ପଟ୍ଟନାୟକ ଯେତେବେଳେ ଗାନ୍ଧୀବାଦ କଥା କହୁଛନ୍ତି, ଅହିଂସା କଥା କହୁଛନ୍ତି, ସେତେବେଳେ କିନ୍ତୁ ପ୍ରଶାନ୍ତ ଜଗଦେବ ସବୁ ଏତେ ହିଂସ୍ର, ଏତେ ଆପଣଙ୍କ ପୁରା ଓଲଟା ହେଇଯାଉଛି ପାର୍ଟିର ଯେଉଁ ଆଇଡିଓଲୋଜି, ଆପଣଙ୍କର ଯେଉଁ ଫିଲ୍ଡରେ ଆକ୍ଟିଭିଟି ସେଇଟା ଟିକେ ଖାପ ଖାଉନି? ନାହିଁ, ଟିକେ ନିହାତି ଭାବରେ ସେଇଟା ମୁଁ କାହିଁ ତାକୁ ଅସ୍ୱୀକାର କରିବିନି, ତା ମଧ୍ୟ ହେଉଛି, କାରଣ ପ୍ରତ୍ୟେକ ବ୍ୟକ୍ତିର ଗୋଟେ ବିଚାରଧାରା ଥାଏ, ସେ ଯେଉଁ ନରମପନ୍ଥୀ ଚରମପନ୍ଥୀ ବିଚାରଧାରା ରାଜନୀତି, ମୁଁ ଟିକେ ଚରମପନ୍ଥୀର ବିଚାରଧାରା ରାଜନୀତି, କିନ୍ତୁ ବିଜୁ ଜନତା ଦଳକୁ ଭଲ ପାଉଛି। ଚରମପନ୍ଥୀଟା କ'ଣ, ଏଇ ଯେଉଁ ଆପଣ ବିଜୁ ପଟ୍ଟନାୟକ ଆଦର୍ଶ ସେ କହୁଥିଲେ ଯାହାକୁ ଦରକାର ମାଡ଼ ମାର, ଆପଣ ଟିକେ ସେଇଥିରୁ ବୋଧେ ଟିକେ ବେଶୀ ଅନୁପ୍ରାଣିତ? ନିଶ୍ଚିତ ଭାବରେ ବିଜୁ ବାବୁଙ୍କ ସମୟରେ ମୋର ରାଜନୈତିକ ଜୀବନ ଆରମ୍ଭ ହେଇଛି, ମୁଁ ରାଜନୀତି ବିଜୁ ବାବୁଙ୍କ
ବେଳେ ହିଁ ରାଜନୀତି ଛାତ୍ର ନେତା କମ୍ୟୁନିଷ୍ଟ ବି ଆପଣଙ୍କର ଫାର୍ଷ୍ଟ କମ୍ୟୁନିଷ୍ଟ ଟ୍ରେନିଂ କେଇଟା ଯିଏ ବିରୋଧ କରିବ ମାଡ଼ ହବ ତାକୁ ନାଇଁ ନାଇଁ ବିରୋଧ କଲେ ମାଡ଼ ହବନି ଅନ୍ୟାୟ ବିରୁଦ୍ଧରେ ଲଢ଼ିବା ହେଉଛି ଆମର ଧର୍ମ ଅନ୍ୟାୟ ବିରୁଦ୍ଧରେ ଲଢ଼ିବ ବିରୋଧ କଲେ ମାଡ଼ ନାହିଁ ବିରୋଧକୁ କାହିଁ ମାଡ଼ ହବ କିନ୍ତୁ ଯିଏ ଅନ୍ୟାୟ କରିବ ମାଡ଼ ନୁହଁ ପ୍ରତିବାଦ କରିବୁ ଆମେ ପ୍ରତିବାଦ କରିବୁ କିନ୍ତୁ ମାଡ଼ ସେଇଟା କେବେ ନୁହଁ ଏବଂ ସେଇଟା ଗୋଟେ ମୋତେ ଗୋଟେ ଚିତ୍ରଣ କରାଯାଇଛି ବାସ୍ତବରେ ମାଡ଼ର କିଛି ନାହିଁ ମୁଁ କେବେ କେଉଁଠି ମାଡ଼େନି ଆପଣ ଯଦି ଇତିହାସ ମୋର ଦେଖିବେ 90 ମସିହା ଠାରୁ 2000 ଆଜି 32 ବର୍ଷ 32 ବର୍ଷରେ ମାଡ଼ ଥିଓରିରେ ଆପଣ ବିଶ୍ୱାସ କରନ୍ତି ନାହିଁ ମାଡ଼ ଥିଓରି କେବେ ବିଶ୍ୱାସ ସ୍ନେହ ଶ୍ରଦ୍ଧା ଆନ୍ତରିକ ମାଡ଼ ଥିଓରି ଭୋଟ୍ ହୁଅନ୍ତା ବାଡ଼େଇକି ଲୋକ କେବେ ଭୋଟ୍ ପାଇଛି ଜିତିଛି କେବେ ଇତିହାସରେ ଦେଖିଛନ୍ତି ଗଣତନ୍ତ୍ରରେ ମାଡ଼ ମାରି କିଏ ଭୋଟ୍ ପାଇଛି ମୁଁ କିନ୍ତୁ ଭୋଟ୍ ତ ବହୁ ମାର୍ଜିନ୍ରେ ଜିତି ଜିତି ଆସିଛି ମୁଁ ଯଦି ଭୁଲ କଥା କେବେ ଆପଣ ମଦ୍ୟପାନ କରନ୍ତି ମୁଁ ସବୁଠୁ ଗୋଟେ ଆଧ୍ୟାତ୍ମିକ ପ୍ରେମୀ ଲୋକ ନିଶାଗ୍ରସ୍ତ ପ୍ରତି ମୋର ଧାରଣା ନଥାଏ ବିଶ୍ୱାସ ନଥାଏ ଜମା ମଦ ପିଅନ୍ତି ମଦ ପିଏ ନାହିଁ କେବେ ମଦ ପିଅନ୍ତି କେବେ ମଦ ପିଏନି କିନ୍ତୁ ମୋ ପାଇଁ ତ ବହୁତ ଆଲୋଚନା ଚାଲିଛି ନା ମୋ ବିଷୟରେ ବାସ୍ତବରେ ମୋତେ ଲୋକ ବୁଝିନାହାନ୍ତି ମୋର ବାହ୍ୟ କଥାଟାକୁ ସେମାନେ ବିଭିନ୍ନ ଢଙ୍ଗରେ ଉତ୍ପାଦ କରିଛନ୍ତି କିନ୍ତୁ ମୋର ରିଅଲ ହୃଦୟର କଥା ମୋ ଅନ୍ତରର କଥା ଏବଂ ମୋର ଭାବନା ଚେତନା ଚିନ୍ତାଧାରାକୁ କିଛି ଲୋକ ବୁଝିପାରୁନାହାନ୍ତି ଯେଉଁଥିପାଇଁ ଏ କଥାଟା ଆଜି ଚାଲିଛି ଏବଂ ସେଇଟା ବେସିକାଲି ମିଡ଼ିଆରେ ଚାଲିଛି ସାଧାରଣ ଲୋକ ଏ କଥା ବୁଝିଛନ୍ତି ସାଧାରଣ ଲୋକ ବୁଝିଛନ୍ତି ବୋଲି ଆପଣଙ୍କୁ କହିବି ମୁଁ ଯେଉଁ କଥା କହୁଥିଲି ମୁଁ ଗୋଟେ ଛାତ୍ର ନେତା ଏବଂ ବହୁତ ତଳୁ ଆସିଛି ମାନେ ସ୍କୁଲ ମନିଟରରୁ ଆସିଛି ପିଲାବେଳୁ ଷ୍ଟୁଡେଣ୍ଟ ମାନେ ଛାତ୍ର ସ୍କୁଲ ଟାଇମ୍ରୁ ଆଉ ଜିନ୍ଦାବାଦ କରିକି ରାଜନୀତି ଭିତରକୁ ଆସିଛି ବହୁତ କଷ୍ଟରେ ମୁଁ ରାଜନୀତି ଜୀବନଟାକୁ ଆରମ୍ଭ କରିଛି ଏବଂ ଆଜି ଏଠି ପହଞ୍ଚିଛି ଇଏ ଗୋଟେ ବହୁତ ଦିନର ଯାତ୍ରା 32 ବର୍ଷ ମୁଁ ଏମିତି କେଉଁଠୁ ଉଠେଇକି କିଏ ଆଣିକି ମୋତେ ଥୋଇଦେବି ଆଉ ଗୋଟେ ଚର୍ଚ୍ଚା ହୁଏ ଆପଣ ଟିକେ ଭାରି ଫିଲ୍ମ ପ୍ରେମୀ ଟିକେ ଫିଲ୍ମ ଷ୍ଟାଇଲ ଟିକେ କରିବା ଆପଣ ଟିକେ ପସନ୍ଦ ଟିକେ ମାନେ ଫିଲ୍ମ ଷ୍ଟାଇଲ ନୁହଁ ମୁଁ ଟିକେ ଆଗ୍ରେସିଭ ମୋ ପିଲାବେଳୁ ମୋ କ୍ୟାରେକ୍ଟରଟା ଟିକେ ଆଗ୍ରେସିଭ କ୍ୟାରେକ୍ଟର ଏବଂ ଡେୟାର ଡେଭିଲ୍ କ୍ୟାରେକ୍ଟର ମାଇଣ୍ଡ ଟିକେ ମୋର ଏଇଟା ହେଇଛି ମୋର ଫିଲ୍ମ ଷ୍ଟାଇଲରେ ଟିକେ ମାଡ଼ ନାଇଁ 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 ସେମିତି ନାହିଁ ସେଇଟା ଗୋଟେ କେବେ କେବେ ମାଡ଼ ଉପରେ ମୋର ବିଶ୍ୱାସ ନଥାଏ ମାଡ଼ ଉପରେ ବିଶ୍ୱାସ ନଥାଏ କିନ୍ତୁ ଯିଏ ଅନ୍ୟାୟ କରେ ତାକୁ ମୁଁ ସାମ୍ନା କରେ ଯେଉଁ ମାନେ କାପୁରୁଷ ଭଳି ପଳେଇ ଆସିବା କିମ୍ବା ଗୋଟେ ସାଇଟ୍ କାଟିକି ପଳେଇବା ସେସବୁ ନାହିଁ ମୁଁ ସାମ୍ନା କରେ ସେଇଟା ହେଉଛି ମୋର ଯେଉଁ ସାମ୍ନା କରିଦେଲା ପରେ ଆଜିର ଯେଉଁ ଗଣମାଧ୍ୟମ ତାକୁ ଆଉ ଗୋଟେ ରୂପ ଦିଆଯାଏ କିନ୍ତୁ କେବେ ମୋର ଆପଣ ଏତେ ଘଟଣା ପରେ ଏତେ ଆପଣ ନିନ୍ଦିତ ହେଲେ ଏତେ ବିବାଦୀୟ ହେଲେ ତାପରେ ଜେଲରୁ ବାହାରିଲା ବେଳେ ଆପଣଙ୍କୁ ଗୋଟେ ହିରୋ ଭଳିଆ ୱେଲକମ୍ ଦିଆହେଉଛି ଲୋକ ଆପଣଙ୍କୁ ମୁଣ୍ଡିଆ ମାରୁଛନ୍ତି ଆପଣ ଗୋଟେ ବାଇକ୍ ରାଲି କରାଉଛନ୍ତି ଆପଣ ଏଭଳିଆ କାହିଁ ଗୋଟେ ସୋବାଜି କରୁଛନ୍ତି ସୋବାଜି ନୁହଁ ନିଶ୍ଚିତ ଭାବରେ ମାନେ ଏଇଟା ହେଉଛି କ'ଣ କହିଲ ମୁଁ ମୋର ଯେଉଁ ନିଷ୍ଠା ଭିତରେ ଅଛି ଯେଉଁ ବିଚାରଧାରାରେ ଅଛି ସେ ବିଚାରଧାରାଟା ପ୍ରତିଫଳନ ହେଉଛି କାରଣ ଲୋକ ଜେଲ ଗଲେ ଦୁଃଖ କରନ୍ତି କି କଷ୍ଟ ପାଆନ୍ତି କାରଣ ମୁଁ କେବେ ଦୁଃଖ କଲିନି କାହିଁ ଦୁଃଖ କଲିନି ନା ମୁଁ କିଛି ଭୁଲ କରିନି ମୋତେ ବିନା କାରଣରେ ମୁଁ ମୋତେ ମୋ ଗାଡ଼ିକି ବାଡ଼େଇକି ଭାଙ୍ଗିଲେ ମୋତେ ଆକ୍ରମଣ କଲେ ଏବଂ ମୁଁ ଜେଲକୁ ଗଲି ରାଜନୀତିରେ ଏମିତି ହୁଏ ପ୍ରତିପକ୍ଷ ଏଭଳି ଆକ୍ରମଣ କରନ୍ତି ତାକୁ ସହିବାକୁ ପଡ଼େ ସେଥିପାଇଁ ମୁଁ ଆନନ୍ଦରେ ତାକୁ ଗ୍ରହଣ କଲି ଏବଂ ଆନନ୍ଦରେ ମଧ୍ୟ ଫେରିଲି କାରଣ ମୁଁ ଭୁଲ କଲି ପ୍ରତିପକ୍ଷକୁ ବି ଆପଣ କିଛି ପ୍ରତି ଆକ୍ରମଣ କରିବେ ନା ପ୍ରତି ଆକ୍ରମଣ ଦରକାର ନାହିଁ ରାଜନୈତିକ ଆକ୍ରମଣ ହେବ ରାଜନୈତିକ ବ୍ୟବସ୍ଥା ଭିତରେ ହେବ କିନ୍ତୁ ହିଂସାତ୍ମକ ଏବେ ଯେହେତୁ ବିଜୁ ଜନତା ଦଳ ଆପଣଙ୍କୁ ଏବେ ତାଙ୍କର ସଦସ୍ୟ ଭାବରେ ନେତା ଭାବରେ ବିଧାୟକ ଭାବରେ ଆପଣଙ୍କୁ ଏବେ ଗ୍ରହଣ କରୁନି ତ ଆପଣଙ୍କ ରାଜନୈତିକ ଭବିଷ୍ୟତ କ'ଣ ମୁଁ ତ ରାଜନୈତିକ ଭବିଷ୍ୟତ କ'ଣ ଯିଏ ରାଜନୀତି କରେ ସିଏ ରାଜନୀତି କରିବ ଏବଂ ମୁଁ କରୁଛି ଏବଂ ବିଧାୟକ ଅଛି ଏବଂ ଆଗାମୀ ଦିନରେ ମଧ୍ୟ ମୋର ରାଜନୈତିକ ଜୀବନକୁ ମୁଁ ଆଗକୁ ନେବି ଏବଂ ମୁଁ ଦଳର ଜଣେ ସମର୍ଥକ ଅଛି ଦଳରେ ମୁଁ ଦେଖିଛି ମୋ ପିଲାବେଳେ ବି ଦେଖିଛି ଦଳରେ ବହୁବାର ସସ୍ପେଣ୍ଡ ହୁଅନ୍ତି ନିଲମ୍ବନ ହୁଅନ୍ତି ବହିଷ୍କାର ହୁଏ ପୁଣି ସେମାନଙ୍କୁ ଦଳ ଭିତରକୁ ନିଆଯାଏ ଯେତେବେଳେ ସେମାନେ ଫିଲ୍ କରନ୍ତି ଯେ ଦଳର ଆବଶ୍ୟକତା ଅଛି କିମ୍ବା ଦଳର ଭାବନ୍ତୁ ବିଜୁ ଜନତା ଦଳ ପୁଣି ପ୍ରଶାନ୍ତ ଜଗଦେବକୁ ଆବଶ୍ୟକ ଆବଶ୍ୟକତା ନୁହେଁ ପୁଣି ଡାକିକି ନେବେ ନାଇଁ ଡାକିକି କାହିଁ ନେବେ ମୁଁ ନିଶ୍ଚିତ ଭାବରେ ଯେତେବେଳେ ବିଜୁ ଜନତା ଦଳ ଯେଉଁ ଘଟଣା ଘଟିଛି ଯେତେବେଳେ ସତ୍ୟତା ଜାଣିବେ ଯେ ବାସ୍ତବରେ ମୋର କିଛି
ଭୁଲ ନାହିଁ କିନ୍ତୁ ଏଭଳି ପରିସ୍ଥିତିରେ ଦଳ ଅଲରେଡି ଆପଣଙ୍କ ସହିତ ଅଛି, ଖାଲି ଉପରେ ଗୋଟେ କୁହାଯାଉଛି ନାହିଁ ଆପଣ ନିଶ୍ଚିତ ଭାବରେ ଦଳ ରହିବ, କାହିଁକି ହେଲେ ଦଳର ମୁଁ ଗୋଟେ ସୈନିକଟିଏ ଏବଂ ଦଳର ପ୍ରତି ମୋର ଆନ୍ତରିକତା, ମୋର ମନ ପ୍ରାଣ ଶରୀର, ମୋ ଭାବନା ଚେତନା ଚିନ୍ତାଧାରା ବିଜୁ ଜନତା ଦଳ ପ୍ରତି, ମୋର ମାନ୍ୟବର ନେତା ନବୀନ ପଟ୍ଟନାୟକ ପ୍ରତି ରହିଛି। ତେଣୁକରି ମୁଁ କିଛି କେବେ ଫରକ ଦେଖିନି। ଏହି ଘଟଣା ପରେ ଆପଣ କେବେ ଅଫସୋସ୍ କରୁଛନ୍ତି କି ହୁଏତ ଏଭଳିଆ ନାଇଁ ନହେଇଥିଲେ ଭଲ ହେଇଥାନ୍ତା? ନାଇଁ ମୁଁ କିଛି ଅଫସୋସ, କାରଣ ମୁଁ ତ କିଛି ଇଣ୍ଟେନସନ୍ ନେଇକି ଯାଇନଥିଲି। ଯଦି ମୁଁ ଇଣ୍ଟେନସନ୍ ମୋର କିଛି ଥାଆନ୍ତା ତାହେଲେ ମୁଁ ତ ସାଙ୍ଗରେ ଲୋକ ନେଇକି ଯାଇଥାନ୍ତି, ମୋ ଡ୍ରାଇଭର ନେଇକି ଯାଇଥାନ୍ତି, କିମ୍ବା ମୋ ଗାଡ଼ି ଭିତରେ ବି ଆଉ ତିନି ଚାରି ଜଣଙ୍କୁ ବସେଇଥାନ୍ତି। ମୋର ଉଦ୍ଦେଶ୍ୟ କିଛି ଖରାପ ନଥିଲା। ଗୋଟେ ପଞ୍ଚାୟତ ସମିତି ନିର୍ବାଚନ ହେଉଛି, ଆପଣ ନିଜେ ଗାଡ଼ି ଧରି ଯାଉଛନ୍ତି, ଗୋଟେ ବହୁତ ଦାମିକା ଗାଡ଼ି ନେଇକି ଯାଉଛନ୍ତି, ଆପଣ ରାଜନୀତି କରୁଛନ୍ତି, ଲୋକ ସେବା କରୁଛନ୍ତି, ଏତେ ସବୁ ଟଙ୍କାର ଦାମିକା ଗାଡ଼ି ଆପଣ କେଉଁଠୁ ଆଣି ଚଳୁଛନ୍ତି? ନାଇଁ ସେମିତି କିଛି, ମୋର ଟିକେ ଗାଡ଼ିରେ ସଉକ ଥାଏ ବସ ଚଲେଇବା ଇଏ କରିବା, ତେଣୁକରି ମୋର ଗୋଟେ ସାଙ୍ଗର ଗାଡ଼ି ମୁଁ ନେଇକି ଚଲାଉଥିଲି ଟିକେ, ସେଦିନ ମୁଁ ଖୁସିରେ ଚଲେଇକି ଯାଇଥିଲି, ସେମିତି ମୋର କିଛି ଉଦ୍ଦେଶ୍ୟ ବି ନଥିଲା। ତ ଏଇ ଘଟଣା ପରେ ଆପଣ ଗୋଟେ କେବେ ଚିନ୍ତା କରୁଛନ୍ତି କି ହୁଏତ ଆପଣଙ୍କର ଛବିରେ ଗୋଟେ ସୁଧାର ଆସିବାର ଆବଶ୍ୟକତା ଆସିଛି, ଗୋଟେ ସମୟ ଆସିଛି? ନିଶ୍ଚିତ ଭାବରେ ସେଥିପାଇଁ ଆପଣ କାମ କରିବେ କିଛି? ନାଇଁ ଛବିରେ ନୁହେଁ, ମୁଁ ଯେଉଁ ଡେୟାର ଡେଭିଲ ଷ୍ଟାଇଲରେ କିମ୍ବା ଡ୍ୟାସିଂ ଷ୍ଟାଇଲରେ ଯେଉଁ କାମ କରୁଛି ସେଇଟାକୁ ମୋତେ ଟିକେ ନିଜ ଭିତରେ କଣ୍ଟ୍ରୋଲ କରିବାକୁ ପଡ଼ିବ। ସେ ବିଚାରଧାରାଟା ନିଶ୍ଚିତ ଭାବରେ ଆସିଛି, ମୁଁ ଯେଉଁ ସାହସୀ ହେଇ ନିଜେ ସାହସ ଦେଖେଇ ସବୁ କାର୍ଯ୍ୟରେ ଆଗକୁ ମାଡ଼ି ଯାଉଛି, ଯାହାଦ୍ୱାରା ଯେମିତି କହନ୍ତି ଯିଏ ସ୍ପିଡ଼ରେ ଗଲେ ଆକ୍ସିଡେଣ୍ଟ ହେଇଯାଏ, ତ ସେଇଭଳିଆ ଘଟଣା ବେଳେବେଳେ ହେଇଯାଉଛି। ତ ନିଶ୍ଚିତ ଭାବରେ ମୁଁ ସେଇଟା ଭାବୁଛି ନିଜ ଉପରେ, ହଁ ନିଜେ କଣ୍ଟ୍ରୋଲ କରିକି ଚାଲିବାକୁ ପଡ଼ିବ, ଏଇଟା ମଧ୍ୟ ନିଜେ ମେହସୁସ୍ କରୁଛି। କିନ୍ତୁ କେବେ ମୁଁ ନିଜକୁ ଭୁଲ, ମୋର ମୋ ଭିତରେ ଏତେ ଘଟଣା ଘଟିଛି, ଏତେ ଚର୍ଚ୍ଚା ହେଇଛି, କିନ୍ତୁ ମୁଁ କେବେ ଭାବିନି, ମୁଁ ଯଦି ମୁଁ ନିଜେ ନିଜେ ଆନାଲିସିସ୍ କରୁଛି, କୌଣସି କାର୍ଯ୍ୟରେ ମୁଁ ଭୁଲ ମୋ ନିଜ ସ୍ୱାର୍ଥ ପାଇଁ କିମ୍ବା ଇଏ ପାଇଁ କରିନି, ମୁଁ ଲୋକଙ୍କ ପାଇଁ, ମୋ ଦଳ ପାଇଁ ମୁଁ ସଦାବେଳେ ଲଢ଼ିଛି, ଏବଂ ସେଥିପାଇଁ ଯାହା କଷ୍ଟ ପଡ଼ିଛି ମୁଁ ତାକୁ ଆନନ୍ଦରେ ଗ୍ରହଣ କରିଛି। କାରଣ ଯେକୌଣସି କାର୍ଯ୍ୟ କଲାବେଳେ କିଛି କଷ୍ଟ ଆସେ, କିଛି ସମସ୍ୟା ଆସେ, କିଛି ଅସୁବିଧା ଆସେ, ତାକୁ ଗ୍ରହଣ କରିବା ଗୋଟେ ସାହସୀ ଲୋକର ଧର୍ମ। ତେଣୁ ସେ ଦୃଷ୍ଟିକୋଣ ଜଣେ ସାହସିକତା ହିସାବରେ ଏବଂ ବିଜୁବାବୁଙ୍କର ଯେଉଁ ଆଦର୍ଶ, ବିଜୁବାବୁ ବହୁ ଘାତ ପ୍ରତିଘାତ ଦେଇକି ବିଜୁ ପଟ୍ଟନାୟକଙ୍କ ଜୀବନରେ ଆସିଛି, କିନ୍ତୁ ବିଜୁବାବୁ ତାକୁ ସାଦରରେ ଗ୍ରହଣ କରୁଛନ୍ତି ଏବଂ ଆନନ୍ଦରେ ମଧ୍ୟ ଗ୍ରହଣ କରିଛନ୍ତି। ଆଉ ସେଇ ବିଚାରଧାରାକୁ ମୁଁରେ ଅନୁପ୍ରାଣିତ ହେଇଛି, କେବେ ବି ମୋ ମନରେ ସେଭଳି ଅବଶୋଷ ଆସିନି। କିନ୍ତୁ ଦେଖୁଛି ଆଗକୁ ଆଗକୁ, ଇଏ ଯେହେତୁ ଏଇ ଯେଉଁ ଦୌଡ଼ ଭିତରେ ନିଜକୁ ସୁରକ୍ଷିତ ରଖିବାକୁ ମୁଁ ଚେଷ୍ଟା କରୁଛି। ଆପଣ ଆଜି ଜୟସ୍ୱାଲ ଅତିଥି ହେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆଜି ଆମ ସହିତ ଥିଲେ ଚିଲିକାର ବିଧାୟକ ଶ୍ରୀ ପ୍ରଶାନ୍ତ ଜଗଦେବ। ଆଜି କାର୍ଯ୍ୟକ୍ରମକୁ ଏଇଠି ରଖିବା, ବିଦାୟ ନେଉଛି, ନମସ୍କାର।